ମାନେ ବି ଲାଇଭ୍ ସେସନରେ ଜଏନ୍ କରୁଛ। ତ ଆଜି ପିଲା ଆମେ ସମାସକୁ କଭର କରିବା। ତ ସମାସ ପିଲେ ତୁମମାନଙ୍କର ଏମିତି ଗୋଟେ ପାର୍ଟ ଯାହାକି ଓଡ଼ିଆ ଗ୍ରାମାରରେ ପିଲେ ତୁମମାନଙ୍କର ମିନିମମ୍ 2 ମାର୍କ। ଯଦି ମୁଁ ପିଲେ କହିବି ବିଡ଼ି ଏଣ୍ଟ୍ରାନ୍ସ କଥା, ତ 2 ମାର୍କ ତ ପିଲେ ମିନିମମ୍। ତ ନିହାତି ଭାବରେ ତୁମମାନେ ଯଦି ପିଲେ 2 ମାର୍କ ସିକ୍ୟୋର କରିବା ପାଇଁ ଚାହୁଁଛ ଏବଂ ଓଡ଼ିଆ ଗ୍ରାମାରରେ ଫୁଲ୍ ମାର୍କ ସିକ୍ୟୋର କରିବା ପାଇଁ ଚାହୁଁଛ, ତ ନିହାତି ଭାବରେ କ୍ଲାସ୍ଟିକୁ ତୁମମାନେ କମ୍ପ୍ଲିଟ୍ ଦେଖିବ। ଏଇଟା କେବଳ ପିଲେ ବିଡ଼ି ଏଣ୍ଟ୍ରାନ୍ସ ନୁହେଁ, ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ପିଲେ ଏଣ୍ଟ୍ରାନ୍ସ ଦିଅ ତୁମମାନଙ୍କୁ ଓଡ଼ିଆ ଗ୍ରାମାର ଏବଂ ତୁମମାନଙ୍କର ସିଲାବସ୍ରେ ମଧ୍ୟ ରହିଛି। ତ ନିହାତି ଭାବରେ କ୍ଲାସ୍ଟି ତୁମମାନଙ୍କ ପାଇଁ ପିଲେ ଇନଫର୍ମେଟିଭ୍ ରହିବ, ନଲେଜେବୁଲ୍ ରହିବ। କ୍ଲାସ୍ଟିକୁ କମ୍ପ୍ଲିଟ୍ ଦେଖିବା ସହିତ ଚ୍ୟାନେଲ୍ରେ ନୂଆ ଥିଲେ ପିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଏହିପରି ରିଲେଟେଡ଼୍ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ସହିତ ନ୍ୟୁ ଜବ୍ର ଭ୍ୟାକେନ୍ସି ହେଉ, ତା ସହିତ ପିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ଆସୁଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଆସୁଛି, ସେସବୁ ମଧ୍ୟ ପାଇପାରିବ ଏବଂ ସମସ୍ତ ପ୍ରକାରର ମେଟେରିଆଲ୍ ମଧ୍ୟ ପାଇପାରିବ, ଷ୍ଟଡି ମେଟେରିଆଲ୍। ଠିକ୍ ଅଛି, ତ ସିମ୍ପଲି ପିଲେ ଆମେ ଦେଖିବା ସମାସ କ'ଣ ଏବଂ ସମାସର ଯେଉଁ ବିଭାଗୀକରଣ ରହିଛି ସେଗୁଡ଼ିକ କ'ଣ କ'ଣ ଏବଂ କେମିତିକା ଆମେ ପିଲେ ଇଜିଲି ଯେଉଁ ସମାସର ବିଭାଗୀକରଣକୁ ଫାଇଣ୍ଡ ଆଉଟ୍ କରିପାରିବା ସେ ବୋର୍ଡ଼ରେ ଜାଣିବା। ତ ସର୍ବପ୍ରଥମେ ଆମକୁ ଡାଇରେକ୍ଟଲି ମଧ୍ୟ ସମାସକୁ ଜାଣିବା ପାଇଁ ପଡ଼ିବ। ସମସ୍ତେ ପିଲେ ନୋଟ୍ ଡାଉନ୍ କରିବାରେ ପରସ୍ପର ସମ୍ପର୍କ ବା ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ କୁହାଯାଏ। ତ ପିଲେ ଏଇଠି ତୁମମାନଙ୍କୁ ଦେଇଛି ଯେ ପରସ୍ପର ସମ୍ପର୍କ ବା ସମ୍ବନ୍ଧିବା ଦୁଇ କିମ୍ବା ଦୁଇରୁ ଅଧିକା ପଦକୁ ଏକ ପଦରେ ପ୍ରକାଶ କରିବା। ଠିକ୍ ଅଛି, ତାକୁ ପିଲେ ଆମେ କ'ଣ କହିବା, ସମାସ କହିବା। ତ ପଦମାନଙ୍କର ମିଳନରେ ଯେଉଁ ପଦ ଗଢ଼ାଯାଏ ଅର୍ଥାତ୍ ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ବୁଝିପାରିଲ, ଏଥିପରେ ତୁମମାନଙ୍କୁ ଦେଇଛି ଯେ ପଦମାନଙ୍କର ମିଳନରେ ଯେଉଁ ପଦ ଗଢ଼ାଯାଏ ଅର୍ଥାତ୍ ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଯେମିତିକା ପିଲେ ତୁମମାନଙ୍କର ନଦୀର ଜଳ, ଠିକ୍ ଅଛି, ଏଇ ଯେଉଁ ପିଲେ ନଦୀର ଜଳ ରହିଛି ଏଠି ତୁମମାନଙ୍କର ଯେଉଁ ନଦୀର ଜଳ, ତ ଏଠି ଆମେ କହିପାରିବା ପିଲେ ନଦୀ ଜଳ। ତ ଏଇଟାକୁ ପିଲେ ଆମେ କ'ଣ କହିବା ନା ସମସ୍ତ ପଦ କହିବା। କ'ଣ କହିବା ପିଲେ, ସମସ୍ତ ପଦ କହିବା। କିନ୍ତୁ ଯେ ନଦୀର ଜଳ ରହିଲା ଏଇଟା ତୁମମାନଙ୍କର ପିଲେ କେଉଁ ଯେଉଁ ଜଳ ରହିଲା ଏଇ ଦୁଇଟା ହେଉଛି ପିଲେ ଦୁଇଟି ସମସ୍ୟା ମାନ ପଦ ଯିବ। ଠିକ୍ ଅଛି, ନଦୀର ଜଳ ଗୋଟେ ପିଲେ ବାସବାକ୍ୟ ଏବଂ ନଦୀ ଜଳ ଗୋଟେ ପିଲେ ସମସ୍ତ ପଦ ଅଟେ, ଏବଂ ତୁମମାନଙ୍କର ଯେଉଁ ନଦୀ ଏବଂ ଜଳ ଏଇ ଦୁଇଟି ପିଲେ ସମସ୍ୟା ମାନ ପଦ ଅଟେ। ଯେଉଁ ଯେଉଁ ପଦଗୁଡ଼ିକୁ ନେଇ ସମସ୍ତ ପଦ ଗଠିତ ହୁଏ ସେଗୁଡ଼ିକୁ ସମସ୍ୟା ମାନ ପଦ ବୋଲିକା କୁହାଯାଏ। ଯେମିତି ପିଲେ ନଦୀର, ବୁଝିପାରିଲ, ନଦୀର ଜଳ ଏଇଟା ଗୋଟେ ତୁମମାନଙ୍କର, ଏବଂ ଆମେ ଯଦି ପିଲେ ପର୍ଟିକୁଲାରଲି କହିବା ନଦୀ ଆଉ ଗୋଟେ ପିଲେ ଜଳ ଏଇଗୁଡ଼ିକ ତୁମମାନଙ୍କର ପିଲେ କ'ଣ, ଏଇଗୁଡ଼ିକ ତୁମମାନଙ୍କର ସମସ୍ୟା ମାନ ପଦ। ଠିକ୍ ଅଛି, ଏଗୁଡ଼ିକ ତୁମମାନଙ୍କର ସମସ୍ୟା ମାନ ପଦ ଅଟେ। ଆମେ ପିଲେ ଗୋଟେ ଅର୍ଥରେ କହିପାରିବା ଯେଉଁ ପଦଗୁଡ଼ିକୁ ନେଇ ସମସ୍ତ ପଦ ଗଠିତ ହୁଏ ସେଗୁଡ଼ିକୁ ସମସ୍ୟା ମାନ ପଦ କୁହାଯାଏ। ବୁଝି ହେଉଛି ପିଲେ? ତ ଏଠି ପିଲେ ଯଦି ମୁଁ ପିଲେ କହିବି ଏ ଯେଉଁ ବାସବାକ୍ୟଟି ଥିଲା ନଦୀର ଜଳ, ଏଇଟାକୁ ଆମେ ଟୋଟାଲି କହିପାରିବା ପିଲେ ନଦୀ ଜଳ। ଠିକ୍ ଅଛି, ଟୋଟାଲି ଯେଉଁ ପିଲେ ଆମେ କୌଣସି ପ୍ରକାରର ରର ବ୍ୟବହାର କଲେନି, ଡାଇରେକ୍ଟଲି ପିଲେ ଲେଖିଲେ ନଦୀ ଜଳ, ଏଇଟା ହେଉଛି ପିଲେ ତୁମମାନଙ୍କର ସମସ୍ତ ପଦ। ଠିକ୍ ଅଛି, ତା ପର କନ୍ସେପ୍ଟକୁ ପିଲେ ଦେଖି, ଯେଉଁ ବାକ୍ୟ ବା ବାକ୍ୟାଂଶରେ ଆମେ ସମାସ ପ୍ରକ୍ରିୟା କରିଥାଉ ତାକୁ ସମସ୍ୟା ବାକ୍ୟ କୁହାଯାଏ, ବା ତାକୁ ଆମେ ପିଲେ କ'ଣ କୁହାଯାଏ, ବାସ ବାକ୍ୟ ବୋଲିକା କହିଥାଉ। ଯେଉଁ ବାକ୍ୟ ସମାସ ପ୍ରକ୍ରିୟା କରିଥାଉ ତାକୁ ଆମେ ପିଲେ କ'ଣ ବାସ ବାକ୍ୟ ବୋଲିକା କହିପାରିବା। ତାପରେ ପିଲେ ଆମେ ଆଉ ଗୋଟେ ୱେରେ କହିପାରିବା, ଏଇଟାକୁ ବିଗ୍ରହ ବାକ୍ୟ ବୋଲିକା ମଧ୍ୟ, ଏହାକୁ ପିଲେ କ'ଣ କୁହାଯାଏ ରେ, ବିଗ୍ରହ ବାକ୍ୟ ବୋଲିକା କୁହାଯାଏ। ସମସ୍ତ ପଦାନ୍ତ ଗର୍ତ୍ତ ପଦମାନଙ୍କର ମଧ୍ୟରେ ଆବଶ୍ୟକ ବିଧେୟ। ତ ଦେଖ ପିଲେ, ଆମେ ସିଧା କଥା କହିପାରିବା ଏଇ ଯେଉଁ 3ଟି ପିଲେ ପଏଣ୍ଟ ରହିଛି, 3ଟି ଯେଉଁ ତୁମମାନଙ୍କ ଟର୍ମ ରହିଛି, 3ଟା ଟର୍ମକୁ ନିଜ ଖାତାରେ ପିଲେ ନୋଟ୍ ଡାଉନ୍ କର, ଯାହାଦ୍ୱାରା କି ପିଲେ ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ନଦୀର ଜଳ ଗୋଟେ ପିଲେ ବାସବାକ୍ୟ ସମସ୍ତ ପଦ ଅଟେ, ଏବଂ ନଦୀ ଏବଂ ଆଉ ଗୋଟେ ଯେଉଁ ଏଇ ଦୁଇଟା ତୁମମାନଙ୍କର ପିଲେ କ'ଣ, ଦୁଇଟି ସମସ୍ୟା ମାନ ପଦ ଅଟେ। ଠିକ୍ ଅଛି ପିଲେ,
ତାପରେ ପିଲେ ଦେଖ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ରହିଛି ପିଲେ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ଏକ୍ଜାମରେ ପିଲେ କ୍ୱେଶ୍ଚିନ୍ ଆସିବ ଯେ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ମନେ ରଖିଥ ପିଲେ 6 ଭାଗରେ ବିଭକ୍ତ କରାଯାଇଛି। ତ ସେଇ ଭାଗ ଗୁଡ଼ିକ କ'ଣ କ'ଣ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ଏବଂ ଅବ୍ୟୟ ଭାବ ସମାସ। ତ ଏଇଟା ତୁମମାନଙ୍କର ପିଲେ ଟୋଟାଲି 6 ଗୋଟି ସମାସ ହୋଇଛି, ବୁଝିପାରିଲ? ଆଉ ଥରେ ପିଲେ କହି ରଖୁଛି, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ ଏବଂ ଅବ୍ୟୟ ଭାବ। ତ ଏଗୁଡ଼ିକୁ ପିଲେ ତୁମମାନେ ଯେତେ ଥର ଟାଇପିଂ କରିକି କହିବ ସେତେ ତୁମମାନଙ୍କର ପିଲେ କ୍ଲିଅର ହେବ। ତା ସହିତ ପିଲେ ତୁମମାନଙ୍କୁ କହି ରଖୁଛି ଯେ ଯଦି ତୁମେମାନେ ପିଲେ ନୋଟ୍ ଡାଉନ୍ କରିକି କରୁଛ ତ ପିଲେ ଅଭିୟସ୍ଲି ତୁମମାନଙ୍କର ପିଲେ ଇମ୍ପାକ୍ଟ ପଡ଼ିବ, ଯାହାଦ୍ୱାରା କି ତୁମମାନେ ଇଜିଲି ସଲ୍ଭ କରିପାରିବ। ଠିକ୍ ଅଛି ପିଲେ, ବୁଝିପାରିଲ? ଭେରି ଗୁଡ଼୍ରେ ଗୋପୀ, ସୁଜାତା, ଶ୍ରୀକାନ୍ତ, ସୁଜାତା, ସସ୍ମିତା ପାତ୍ର, ଅରବିନ୍ଦ ମେହେର, ପ୍ରିୟଦର୍ଶିନୀ, ସସ୍ମିତା ସାହୁ, ସୀମା, ସୋନାଲି, ଶ୍ରାବଣୀ, ଭାଗ୍ୟଶ୍ରୀ ପୃଷ୍ଟି, ସୁଚିତ୍ରା, ଅର୍ପିତା ସାହୁ, ଭାଗ୍ୟଶ୍ରୀ କର, ଶ୍ରୀକାନ୍ତ, ଶ୍ରୀକାନ୍ତ ଜଗଦଲା, ଭାରତୀ ମେହେର, ସୁଚିସ୍ମିତା, ସରୋଜ, ସୀମା, ପ୍ରିୟଦର୍ଶିନୀ, ଆଶିଷ, ତାପରେ ପିଲେ ଆମେ ଯଦି ପର୍ଟିକୁଲାରଲି କହିବା, ଦେଖ ଦ୍ୱିଗୁ ସମାସ ପିଲେ ଆମେ ଟିକେ ଡିସ୍କସନ୍ କରିବା। ଠିକ୍ ଅଛି, ଦ୍ୱିଗୁ ସମାସ ତୁମମାନଙ୍କର କାହାକୁ କହିବା? ଦେଖ ପିଲେ, ଦ୍ୱିଗୁ ସମାସ ଆମେ କେମିତିକା କହିବା ନା, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମଷ୍ଟି ବା ସମାହାର ବୁଝାଇଲେ ଆମେ ତାକୁ ପିଲେ କ'ଣ କହିବା, ଦ୍ୱିଗୁ ସମାସ ବୋଲିକା କହିବା। ଭେରି ଗୁଡ଼୍ ମା ସୋନାଲି ପଟ୍ଟନାୟକ, ଭେରି ଗୁଡ଼୍ରେ ମଧୁସ୍ମିତା ପ୍ରଧାନ, ଭେରି ଗୁଡ଼୍ ଇଭିନିଂ। ଠିକ୍ ଅଛି, ସଂଖ୍ୟାବାଚକ ଶବ୍ଦ ପିଲେ ଟିକେ ବୁଝିବା ପାଇଁ ଚେଷ୍ଟା କର, ଗୋଟେ ଥରରେ ତୁମମାନଙ୍କର କନସେପ୍ଟ ବୁଝିଯିବ, ଗୋଟେ ଥରରେ ପିଲେ କନସେପ୍ଟ କ୍ଲିଅର ହେବ। ତୁମମାନଙ୍କୁ ପିଲେ ବୁକ୍ ବି ଦେଖିବା ପାଇଁ ପଡ଼ିବନି, କେବଳ ପିଲେ ତୁମେମାନେ କ୍ଲାସ୍ଟିକୁ ଧ୍ୟାନପୂର୍ବକ ଦେଖ ଏବଂ ନୋଟ୍ ଡାଉନ୍ କରିକରି ଚାଲ। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦ ବା ତୁମେମାନେ ପିଲେ କହିପାରିବ, ଏ ଯେ ସମସ୍ତ ପଦଟି ସମଷ୍ଟି ବା ସମାହାର ବୁଝାଇଲେ ଆମେ ତାକୁ ପିଲେ କ'ଣ କହିପାରିବା, ଦ୍ୱିଗୁ ସମାସ। ତ ପିଲେ ମନେ ରଖ ଯେ ସଂଖ୍ୟାବାଚକ ଶବ୍ଦଟି ରହିଛି ସେଇଟା ତୁମମାନଙ୍କର କ'ଣ ରହିବ ନା, ଶବ୍ଦର ପୂର୍ବରେ ରହିବ। ଶବ୍ଦର ପୂର୍ବରେ କିଏ ଥିବ ପିଲେ ନା, ସଂଖ୍ୟାବାଚକ ଶବ୍ଦ। ଠିକ୍ ଅଛି, ବୁଝିପାରିଲ? ଶବ୍ଦର ପୂର୍ବରେ ସଂଖ୍ୟାବାଚକ ଶବ୍ଦ ଥିବ, ଏଇଟାକୁ ପିଲେ ତୁମେମାନେ ନୋଟ୍ ଡାଉନ୍ କର। ଯଦି ଶବ୍ଦର ପୂର୍ବରେ ସଂଖ୍ୟାବାଚକ ଶବ୍ଦ ରହିଛି ସେଇଟାକୁ ଆମେ ପିଲେ କ'ଣ କହିବା, ଦ୍ୱିଗୁ ସମାସ ବୋଲିକା କହିବା। ବୁଝିପାରିଲ? ଦେଖିବା ପିଲେ ଏକ୍ଜାମ୍ପଲ୍ ଡାଇରେକ୍ଟଲି, ଦେଖ ପିଲେ ଏଠି ତୁମମାନଙ୍କୁ ଦେଇଛି ସପ୍ତ ଋଷିଙ୍କର ସମାହାର। ଦେଖ ପିଲେ ଋଷି ହେଉଛି ଯେଉଁ ରହିଛି, ଏ ଋଷିଙ୍କ ପୂର୍ବରୁ କ'ଣ ଲାଗିଛି ପିଲେ, ସପ୍ତ ଲାଗିଛି। ତ ଏଠି ଆମେ ପିଲେ କହିପାରିବା ଏଇଟା ତୁମମାନଙ୍କର ପିଲେ ଦ୍ୱିଗୁ ସମାସ ହେଇଛି। ତ ପିଲେ ସପ୍ତ ସମାହାର ଯେଉଁଟାକି ପିଲେ ସପ୍ତଶ୍ରୀ ବୋଲିକା କହିପାରିବା, ଏଇଟାକୁ ଆମେ ପିଲେ ଦ୍ୱିଗୁ ବୋଲିକା କହିବା, ଦ୍ୱିଗୁ ସମାସ। ତିନି ଭୁବନର ସମାହାର ତ୍ରିଭୁବନ, ଏଇଟା ମଧ୍ୟ ପିଲେ ତୁମମାନଙ୍କର ଦ୍ୱିଗୁ ସମାସ ହେଇଛି। ଠିକ୍ ଅଛି ପିଲେ, ତାପରେ ପିଲେ ତୁମମାନଙ୍କର ଯେଉଁ ରହିଛି ତିନି ଫଳର ସମଷ୍ଟି, ଠିକ୍ ଅଛି, ତିନି ଫଳର ସମଷ୍ଟି ଯେଉଁଟାକି ପିଲେ ତ୍ରିଫଳା ବୋଲିକି ଆମେ କହିପାରିବା, ଯେଉଁଟାକି ପିଲେ ହରିଡ଼ା, ବାହାଡ଼ା, ଅଁଳା ଆମେ ଜାଣିଛେ, ତ ଏଇଟା ହେଉଛି ପିଲେ ତ୍ରିଫଳା। ଠିକ୍ ଅଛି, ଏଇଟା ହେଉଛି ତୁମମାନଙ୍କ କାଟାଗୋରିରେ ଯିବରେ, ଏଇଟା ତୁମମାନଙ୍କର ପିଲେ ଯେଉଁ ତ୍ରିଫଳା ରହିଛି ଏଇଟା ତୁମମାନଙ୍କର ଦ୍ୱିଗୁ ସମାସରେ ଯିବ, ଦ୍ୱିଗୁ ସମାସରେ ଯିବ ନା, ତ୍ରି ଲାଗିଛି। ଠିକ୍ ଅଛି, ସଂଖ୍ୟାବାଚକ ଶବ୍ଦ ଲାଗିଛି। ତ ଆମେ ପିଲେ ଗୋଟେ ଅର୍ଥରେ କହିପାରିବା ଯେଉଁ ଶବ୍ଦ ପୂର୍ବରୁ ସଂଖ୍ୟାବାଚକ ଶବ୍ଦ ବ୍ୟବହାର ହେଇଥାଏ ତାକୁ ଆମେ ପିଲେ କହିବା ଦ୍ୱିଗୁ ସମାସ, ତାକୁ ଆମେ ପିଲେ କ'ଣ କହିବାରେ, ଦ୍ୱିଗୁ ସମାସ। ଠିକ୍ ଅଛି ପିଲେ, ଯେଉଁ ଷ୍ଟୁଡ଼େଣ୍ଟସ୍ମାନେ ପର୍ଟିକୁଲାରଲି ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛ ତ କାଇଣ୍ଡଲି ମୋତେ ପିଲେ, ତୁମେମାନେ ଏବେ ଯେଉଁମାନେ ପିଲେ ଲାଇଭ୍ ସେସନ୍ ଆସିଛ
ତ ଏଗେନ୍ ପିଲେ ଗୋଟେ ଗୋଟେ ଥର ESR ପିଲେକା କହିଦିଅ, ମୁଁ ତୁମମାନଙ୍କର ନେମ୍ ଟିକୁ ପିଲେ ନୋଟ୍ ଡାଉନ୍ କରିକି ରଖୁଛି। ଯେତିକ ବି ପିଲେ ତୁମମାନଙ୍କର PDF ରହିଲା, ଯେତିକ ବି ଯାହା ବି ସବୁ ଦିଆଯିବ, ଏଇ PDF ମଧ୍ୟ ତୁମମାନଙ୍କୁ ପରବର୍ତ୍ତୀ ସମୟରେ ଦିଆଯିବ, ମୁଁ ତୁମମାନଙ୍କୁ ପିଲେ ପ୍ରୋଭାଇଡ୍ କରିଦେବି। ଠିକ୍ ଅଛି, ମୁଁ ତୁମମାନଙ୍କର ସ୍କ୍ରିନଶଟ୍ ମଧ୍ୟ ନେଇଯାଉଛି, ଏହାକୁ ନୋଟ୍ ଡାଉନ୍ ପିଲେ କରିଦେବି। ଭାଗ୍ୟଶ୍ରୀ, ଗୋପୀ, ପ୍ରିୟଦର୍ଶିନୀ, ବିପ୍ରା, ଅର୍ପିତା। ଠିକ୍ ଅଛି, ରହିଥା ପିଲେ, ମୁଁ ତୁମର ନେଇଯାଏ ସ୍କ୍ରିନଶଟ୍ଟା। ଗୋଟେ ଗୋଟେ ଥର ହିଁ ପିଲେ ESR ବୋଲିକି କମେଣ୍ଟ କର। ବାସ୍, ଭେରି ଗୁଡ୍ ଦୀପାଞ୍ଜଳି, କିଛି ଅସୁବିଧା ନାହିଁ। ଠିକ୍ ଅଛି ପିଲେ, ତ ନେକ୍ସଟ ପିଲେ ଦେଖିବା, ଯଦି ମୁଁ ପିଲେ କହିବି ପଞ୍ଚବଟି, ଠିକ୍ ଅଛି, ପଞ୍ଚବଟି, ପଞ୍ଚୁ, ପାଣ୍ଡବ, ତ ଏମାନେ ପିଲେ କେଉଁ କାଟେଗୋରିରେ ଯିବେ? ଏମାନେ ଥିବେ ପିଲେ ଦିଗୁ ସମାହାର। ଠିକ୍ ଅଛି, ଏମାନେ ପିଲେ କେଉଁ କେଉଁଥିରେ ଯିବେ ପିଲେ? ଦିଗୁ, ଦିଗୁ ସମାସରେ ପିଲେ ରହିବେ। ତ ସ୍କ୍ରିନଶଟ୍ ପିଲେ ମୁଁ କରିସାରିଲିଣି ଅଲରେଡ଼ି। ତ ପିଲେ ଆମେ ଯଦି ଦେଖିବା ତିନି ଲୋକର ସମାହାର, ଯେଉଁଟା ପିଲେ ତ୍ରିଲୋକ ବା ତ୍ରିଲୋକୀ, ଏଇଟା ତୁମମାନଙ୍କର ପିଲେ ଦିଗୁରେ ଯିବ। ତାପରେ ପିଲେ ଏଇଠି ତୁମମାନଙ୍କର ମଧ୍ୟ ଆଉ କିଛି କିଛି ଟର୍ମ ଦେଇଛି, ଯେଉଁଟାକୁ ତୁମମାନେ ଜାଣି ରଖିବା ଉଚିତ, ଯେପରି ପିଲେ ତ୍ରିବେଣୀ, ତ୍ରିକୁଟ, ଚୌପଦୀ, ପଞ୍ଚେନ୍ଦ୍ରିୟ, ତିନିପୁର, ସାତ ସମୁଦ୍ର, ପଞ୍ଚ ପାଣ୍ଡବ, ବାଇଶି ପାହାଚ, ଅଷ୍ଟ୍ରନ, ଚାରିଦ୍ୱାର, ସପ୍ତାହ, ଶତାବ୍ଦୀ, ସହସ୍ରାବ୍ଦୀ, ଏଇଗୁଡ଼ିକ ତୁମମାନଙ୍କ ପିଲେ କେଉଁ କାଟେଗୋରିରେ ଯିବ? ଏଇଗୁଡ଼ିକ ତୁମମାନଙ୍କର ପିଲେ ଦିଗୁ ସମାସରେ ଯିବ। କେଉଁ ସମାସରେ ପିଲେ ଯିବରେ? ଦିଗୁ। ଶ୍ରୀକାନ୍ତ ବାବା, ତୁମେ ସର୍ବପ୍ରଥମେ ଲାଇଭ୍ କ୍ଲାସ୍କୁ ଫଲୋ କର। PDF ଦିଆଯିବ କି ନ ଦିଆଯିବ ସେଇଟା ଡିପେଣ୍ଡ କରେ ତୁମମାନଙ୍କର ପରଫର୍ମାନ୍ସ ଉପରେ। ଠିକ୍ ଅଛି, ତୁମମାନଙ୍କ PDF ପରବର୍ତ୍ତୀ ସମୟରେ ଦିଆଯିବ କି ନ ଦିଆଯିବ ସେଇଟା ତୁମମାନଙ୍କର ଯେଉଁଟାକି ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, ତ ଆମେ ପିଲେ ଗୋଟେ ଟର୍ମରେ ଦେଖିବା କି ଡାଇରେକ୍ଟଲି ପିଲେ କହିପାରିବା କି ଯଦି ତା ପୂର୍ବରୁ ତୁମମାନଙ୍କର ସଂଖ୍ୟାବାଚକ ଶବ୍ଦ, ସଂଖ୍ୟାବାଚକ ଶବ୍ଦ ହେଇଯିବ ଦିଗୁ ସମାସ। ଡାଇରେକ୍ଟଲି ପିଲେ ମନେ ରଖ, କୌଣସି ଗୋଟେ ଶବ୍ଦ ପୂର୍ବରୁ ଯଦି ସଂଖ୍ୟାବାଚକ ଶବ୍ଦ ଲାଗୁଛି ତାହେଲେ ହେଇଯିବ ପିଲେ ଦିଗୁ ସମାସ। କ'ଣ ହେଇଯିବ? କ'ଣ ହେଇଯିବ? ଦିଗୁ ସମାସ। ତାପରେ ପିଲେ ଚାଲନ୍ତୁ ଦେଖିବା ଅବୟୀଭାବ ସମାସ। ଠିକ୍ ଅଛି, ଅବୟୀଭାବ ସମାସ ଦେଖ ପିଲେ, ଅବୟୀଭାବ ସମାସ ଆମେ କାହାକୁ କହିବା? ଏଇଠି ପିଲେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ସମାସରେ ପୂର୍ବ ପଦ ଅବୟ ହୋଇଥାଏ ଏବଂ ସେହି ଅବୟର ଅର୍ଥ ପ୍ରଧାନ ହୁଏ ତାହାକୁ ପିଲେ ଅବୟଭାବୀ ସମାସ କୁହାଯାଏ। ଯେଉଁ ସମାସରେ ପୂର୍ବ ପଦ ପିଲେ କ'ଣ ହୁଏ ନା ଅବୟ ହୋଇଥାଏ ଏବଂ ସେହି ଅବୟର ଅର୍ଥ ପ୍ରଧାନ ହୁଏ ତାକୁ ଆମେ ପିଲେ କ'ଣ କହିବା? ଅବୟୀଭାବ ସମାସ ବୋଲିକା କହିବା। ସାଧାରଣତଃ ଅବୟ ପୂର୍ବ ପଦ ହୁଏ ଓ ଅନ୍ୟ ପଦ ଉତ୍ତର ପଦ ହୁଏ। ବିପସା, ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଆତିଶର୍ଯ୍ୟ, ସାମିପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବୟୀଭାବୀ ସମାସ ହୋଇଥାଏ। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଯେମିତିକି ପିଲେ ଜନର ଅଭାବ ନିର୍ଜନ, କ୍ଷଣକୁ କ୍ଷଣ ପ୍ରତିକ୍ଷଣ, ଦିନକୁ ଦିନ ପ୍ରତିଦିନ, ଅନୁରୂପ। ତ ଏଠି ପିଲେ ଆମେ କହିପାରିବା କି ଯେଉଁ ସମାସରେ, ଦେଖ ପିଲେ, ଯେଉଁ ସମାସରେ ପୂର୍ବ ପଦ ଅବୟ ହୋଇଥାଏ, ପୂର୍ବ ପଦ ପିଲେ କ'ଣରେ ଅବୟ ହୋଇଥାଏ ଏବଂ ସେହି ଅବୟର ଅର୍ଥଟା କ'ଣ ହୁଏ ପ୍ରଧାନ ହୁଏ ତାକୁ ଆମେ ପିଲେ କହିପାରିବା କି ଅବୟଭାବ ସମାସ। ତାକୁ ଆମେ ପିଲେ କ'ଣ କହିପାରିବା? ଅବୟଭାବ ବୋଲିକା ସମାସ କହିପାରିବା। ଏବଂ ଏଇ ଯେଉଁ ପିଲେ ଅବୟ ପୂର୍ବ ପଦ ହୁଏ ଓ ଅନ୍ୟ ପଦ ଉତ୍ତର ପଦ ହେଇଥାଏ, ପୂର୍ବ ପଦଟା ପିଲେ ତୁମମାନଙ୍କର କ'ଣ ହୁଏ? ଅବୟଟା ପୂର୍ବ ପଦ ହୁଏ ଏବଂ ଅନ୍ୟ ଯେଉଁ ପଦଟା ପିଲେ ରହିଲା ସେଇଟା ହେଉଛି ତୁମମାନଙ୍କର ଉତ୍ତର ପଦ ହୁଏ। ଯେମିତିକା ପିଲେ ତୁମମାନଙ୍କର ଭିକ୍ଷାର ଅଭାବ, ବୁଝିପାରିଲ? ଭିକ୍ଷାର ଅଭାବ, ଠିକ୍ ଅଛି। ଦୁର୍ଭିକ୍ଷ, ଦୁର୍ଭିକ୍ଷଟା ଯେଉଁଟା ପିଲେ ତୁମମାନଙ୍କର ଅଭାବ ଅର୍ଥରେ ଆସୁଛି। ଜନର ଅଭାବ ନିର୍ଜନ, ଏଗୁଡ଼ିକ ପିଲେ ତୁମମାନଙ୍କର ହେଇଯିବ
ଅବ୍ୟୟଭାବୀ ସମାସ। ତାପରେ ଆମେ ଯିବା ପିଲେ ଦ୍ୱନ୍ଦ୍ୱ ସମାସକୁ। ଦ୍ୱନ୍ଦ୍ୱ ସମାସ ପିଲେ ଦେଖ, ଦ୍ୱନ୍ଦ୍ୱ ସମାସକୁ ଆମେ ଚିହ୍ନିବା ପାଇଁ ପିଲେ ଗୋଟିଏ ସର୍ଟକଟ୍ ଫର୍ମୁଲାକୁ ୟୁଜ୍ କରିବା ନା, ଯେଉଁ ସମାସର ଦୁଇ ବା ତହିଁରୁ ଅଧିକ ପଦ ମିଳେ ଏକ ପଦ ହୁଅନ୍ତି। ଦେଖ ପିଲେ, ଦୁଇ କିମ୍ବା ତାଠାରୁ ଅଧିକ ପଦ ମିଶିକି ଗୋଟିଏ ପଦ ହେବେ, ଠିକ୍ ଅଛି। ଦୁଇଟା ପଦ ମିଶିବେ କିମ୍ବା ଦୁଇରୁ ଅଧିକ ପଦ ମିଶିକି ପିଲେ କ'ଣ ହେବେ ନା, ଗୋଟିଏ ପଦ ବା ଏକ ପଦ ହେବେ। ଏବଂ ପ୍ରତ୍ୟେକ ସମସ୍ୟାମାନ ପଦର ପ୍ରାଧାନ୍ୟ ରହେ, ତାହାକୁ ପିଲେ ଦ୍ୱନ୍ଦ୍ୱ ସମାସ କହନ୍ତି। ତାକୁ ଆମେ ପିଲେ କ'ଣ କହିପାରିବା, ଦ୍ୱନ୍ଦ୍ୱ ସମାସ ବୋଲିକା କହିବା। ଉକ୍ତ ସମାସର ବିଗ୍ରହ ବାକ୍ୟରେ ଓ ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟର ବ୍ୟବହାର ହୋଇଥାଏ। ଯେମିତି ପିଲେ ଧନ ଓ ଜୀବନ, ଧନ ଜୀବନ, କୀଟ ଓ ପତଙ୍ଗ, କୀଟ ପତଙ୍ଗ। ତ ପିଲେ ଏଠି ତୁମେମାନେ ପିଲେ କ'ଣ ଲକ୍ଷ୍ୟ କଲ ନା, ଆମେ ପିଲେ ଦେଖିଲେ ଯେ ଦୁଇ ବା ତହିଁରୁ ପଦ ଯଦି ଏକ ପଦ ହୁଅନ୍ତି, ଠିକ୍ ଅଛି, ପ୍ରତ୍ୟେକ ସମସ୍ୟାମାନ ପଦର ପ୍ରଧାନ୍ୟ ରହିଥାଏ, ତାକୁ ଆମେ ପିଲେ କ'ଣ କହିବା, ଯେଉଁଟାକି ଦ୍ୱନ୍ଦ୍ୱ ସମାସ। ମାନେ ଏଠି ପିଲେ ଯେଉଁ ଧନ ଏବଂ ଏଇ ଯେଉଁ ଜୀବନ, ଏଇ ଧନର ପିଲେ ମାନେ ପ୍ରାଧାନ୍ୟ ଅଛି, ଜୀବନର ମଧ୍ୟ ପ୍ରାଧାନ୍ୟ ଅଛି, କୀଟର ମଧ୍ୟ ପ୍ରାଧାନ୍ୟ ଅଛି, ପତଙ୍ଗର ମଧ୍ୟ ପ୍ରାଧାନ୍ୟ ଅଛି, ତରୁର ମଧ୍ୟ ପ୍ରାଧାନ୍ୟ ଅଛି, ତୃଣ ମଧ୍ୟ ପ୍ରାଧାନ୍ୟ ଅଛି। ବୁଝିପାରୁଛ ପିଲେ, ଏଠି ତୁମମାନଙ୍କର ସମସ୍ତଙ୍କର ପ୍ରାଧାନ୍ୟ ଅଛି। ଆମେ ପିଲେ ଯଦି ଧନକୁ କହିବା, ଧନ କହିଲେ ଯେଉଁଟା ଆମ ପାଇଁ ପିଲେ ମୂଲ୍ୟବାନ, ଠିକ୍ ଅଛି, ସେ ଟଙ୍କା ହଉ, ଶସ୍ୟ ହଉ, ଧାନ ଚାଉଳ ଯାହା ବି ପିଲେ ହଉ, ଏଗୁଡ଼ିକ ପିଲେ ଆମର ଧନ। ଜୀବନ କହିଲେ ପିଲେ ଆମର କ'ଣ, ଆମର ଯେଉଁଟାକି ଆମର ନିଜର ନିଜ ଜୀବନ, ଠିକ୍ ଅଛି, ସେ ଯିଏ ଆମର ପିଲେ ଜୀବନକୁ ଚଳେଇଥାଏ, ଜୀବନକୁ ବଞ୍ଚେଇଥାଏ, ଠିକ୍ ଅଛି। ତ ଏଗୁଡ଼ିକ ତୁମମାନଙ୍କର ଆସିବ। ତା'ପରେ ପିଲେ ତରୁ ଏବଂ ତୃଣ ଯଦି ଆମେ ପିଲେ କହିବା, ତରୁ ପିଲେ କହିଲେ ଆମର କ'ଣ, ତ ତରୁ କହିଲେ ଆମେ ଲତାକୁ ବୁଝୁଛେ, ତୃଣ କହିଲେ ଆମେ ଘାସକୁ ବୁଝୁଛେ, ତ ଡିଫରେଣ୍ଟ ପିଲେ ମିନିଂ ମଧ୍ୟ ଆସୁଛି, ଠିକ୍ ଅଛି। ହଁ, ଡାଲି ଭାତ, ତ ଡାଲି କହିଲେ ଆମେ କୌଣସି ଗୋଟେ ଖାଦ୍ୟ ପଦାର୍ଥ ବସୁଛେ, ଭାତ କହିଲେ ଆମେ ଯାହାକୁ ପିଲେ ଅନ୍ନ ବୋଲିକା କହିପାରୁଛେ, ଠିକ୍ ଅଛି। ସେଗୁଡ଼ିକ ଆସିଯିବ, ଘର ଦ୍ୱାର, କ୍ଷୀରି ପିଠା, ଡାଲି ଭାତ, ଦମ୍ପତି, ଯେଉଁଟା ପିଲେ ଜାୟା ପତି, ଏଇଗୁଡ଼ିକ ତୁମମାନଙ୍କର ପିଲେ ଆସିଯିବ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ, ଠିକ୍ ଅଛି। ତ ଦ୍ୱନ୍ଦ୍ୱ ସମାସ ଏଇ ଯେଉଁ ରହୁଛି, ଏଗୁଡ଼ିକ ତୁମେମାନେ ପିଲେ ନୋଟ୍ ଡାଉନ୍ କରିକି ରଖିବ, ଯାହାଦ୍ୱାରା କି ପିଲେ ତୁମମାନଙ୍କର ଇଜିଲି ଜାଣିହେବ। ବୁଝିପାରିଲ ପିଲେ, ଇଜିଲି ପିଲେ ଜାଣିହେବ। ତ ଦ୍ୱନ୍ଦ୍ୱ ସମାସ ଆମେ ପିଲେ ଗୋଟେ ଅର୍ଥରେ କହିପାରିବା, ଠିକ୍ ଅଛି, ଯେଉଁଠି ପିଲେ ତୁମମାନଙ୍କର ଉକ୍ତ ସମାସର ବିଗ୍ରହ ବାକ୍ୟରେ ଓ ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟର ବ୍ୟବହାର କରାଯାଇଥାଏ, ସେଇଟାକୁ ପିଲେ ଆମେ କହିପାରିବା ଦ୍ୱନ୍ଦ୍ୱ ସମାସ। କ'ଣ ଲାଗିଥିବ ରେ, ଓ ଏବଂ, ଠିକ୍ ଅଛି, ଓ ଏବଂ ସଂଯୋଜକ ଅବ୍ୟୟ ରହିଛି, ଏହାର ପିଲେ ଯଦି ଆମେ ବ୍ୟବହାର ଦେଖିବା, ତ ଏଇଟା ହେଉଛି ପିଲେ ତୁମମାନଙ୍କର ଦ୍ୱନ୍ଦ୍ୱ ସମାସ ରହିବ। ଏବଂ ତୁମମାନଙ୍କ ପାଇଁ ପିଲେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁମାନେ ବି ପିଲେ ପର୍ଟିକୁଲାର୍ଲି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ସେ ବିଏ ବିଡ଼ି ହଉ କିମ୍ବା ବିଏସ୍ସି ବିଡ଼ି ହଉ, ଠିକ୍ ଅଛି, ଏବେ ତ ପିଲେ ଫିଲହାଲ ବିଏ ବିଡ଼ିର କ୍ଲାସ୍ ଅଛି ଓଡ଼ିଆ ଗ୍ରାମାରର, ତ ତୁମମାନଙ୍କ ପାଇଁ ପିଲେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁ ଆମର ପିଲେ ଷ୍ଟୁଡ଼େଣ୍ଟସ୍ ଗ୍ରୁପ୍ଟି ରହିଛି, ଠିକ୍ ଅଛି, ଠିକ୍ ଅଛି ପିଲେ, ଯେଉଁ ଷ୍ଟୁଡ଼େଣ୍ଟସ୍ ଗ୍ରୁପ୍ଟି ରହିଛି, ତ ସେଇଟାକୁ ପିଲେ ବର୍ତ୍ତମାନ ପ୍ରାଇଭେଟ୍ କରାଯିବ, ଠିକ୍ ଅଛି, ତ ସେଇଟାକୁ ପିଲେ ତୁମମାନଙ୍କର ପ୍ରାଇଭେଟ୍ କରାଯିବ। ପର୍ଟିକୁଲାର୍ଲି ଲଗାତାର ତିନି ଦିନରୁ ଯେଉଁ ପିଲାଟି ପିଲେ ଟୁ ଡେଜ୍ ଲାଇଭ୍ ସେସନ୍କୁ ଆସିବ, ମାନେ ତିନି ଦିନରୁ ପିଲେ ଟୁ ଡେଜ୍ ଲାଇଭ୍ ସେସନ୍କୁ ଆସିବ, ସେଇ ପିଲାମାନଙ୍କୁ ପିଲେ ତୁମମାନଙ୍କର ଗୋଟେ ଗ୍ରୁପ୍ରେ ଆଡ଼୍ କରାଯିବ, ଏବଂ ସେଇମାନଙ୍କୁ ହିଁ ପର୍ଟିକୁଲାର୍ଲି PDF ହଉ, ଏଜୁକେସନ୍ ରିଲେଟେଡ୍ ଅପଡ଼େଟ୍ ହଉ, ସବୁ ପିଲେ ମିଳିପାରିବ। ଏବଂ ଅଦର ଷ୍ଟୁଡ଼େଣ୍ଟସ୍ ଯେଉଁମାନେ ପିଲେ ରହିଲେ, ସେମାନେ ଆମର ଅଫିସିଆଲ୍ ଗ୍ରୁପ୍ରେ ରହିପାରିବେ, ଯେମିତିକି ଆଜ୍ ୱେଲ୍ ଆଜ୍ PDF ହେଉଛି, ଯେମିତି ସବୁ ପିଲେ ସୁବିଧା ହେଉଛି ପାଇପାରିବେ, ଠିକ୍ ଅଛି। ଏବଂ ଅନ୍ୟ ଷ୍ଟୁଡ଼େଣ୍ଟସ୍ ମାନେ ଯେଉଁମାନେ ବି ରହିଲେ, ତ ଯେଉଁଟା ପିଲେ ମାନଙ୍କର ପିଲେ ପ୍ରାଇଭେଟ୍ କରାଯିବ। ଏବଂ ଅନ୍ୟ ଷ୍ଟୁଡ଼େଣ୍ଟସ୍ ମାନେ ଯେଉଁମାନେ ପିଲେ ଲାଇଭ୍ ସେସନ୍ ଆସୁନାହାନ୍ତି, ଦେଖୁନାହାନ୍ତି କ୍ଲାସ୍କୁ, ମକ୍ ଟେଷ୍ଟ ଦେଉନାହାନ୍ତି, ସେମାନେ କାହିଁ ସେ ଗ୍ରୁପ୍ରେ ରହିବେ, ବୁଝିପାରୁଛ। ସେଇ ଗ୍ରୁପ୍ଟା ଏଥିପାଇଁ ପିଲେ ହେଇଥିଲା କି ଯଦି ପିଲେ 10 ପିଲା ବି ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରିବେ, 500 ପିଲା ଦରକାର ନାହିଁ ପିଲେ, 500 ପିଲାରୁ 50 ଲାଇଭ୍ ସେସନ୍କୁ ଆସୁଥିବେ, 50 ପ୍ଲାନିଂକୁ ଫଲୋ କରୁଥିବେ, କୌଣସି ପିଲେ ବେନିଫିଟ୍ ନାହିଁ ନା,
ବୁଝିପାରୁଛ ବେନିଫିଟ୍ କ'ଣ ଅଛି? ଖାଲି ନାମ ଗଣତି ହିସାବରେ 600 ପିଲା ପ୍ରିପାରେସନ୍ କରିବେ, 700 ପିଲା ପ୍ରିପାରେସନ୍ କରୁଛନ୍ତି, ତ କିଛି ବି ବେନିଫିଟ୍ ନାହିଁ, ବୁଝିପାରୁଛ ନା ନାହିଁ? ଯେଉଁ ପିଲାଟି ଫଲୋ କରୁଛି ପ୍ଲାନିଂକୁ ସେ ପିଲା ବି ତ ସୁବିଧାରେ ବଞ୍ଚିଛ। ମୂଷାମାରି ହୁଏନି, ଯେଉଁ ପିଲା ଓଡ଼ିଆରେ ରୂଢ଼ିଟା ଅଛି ଆକ୍ଚୁଆଲି ପିଲା ସେଇଟା ଠିକ୍ ଭାବରେ ରହିଛି, ଠିକ୍ ଅଛି। ଅତି ଗହଳିରେ ଯେଉଁ ମୂଷାମାରି ହୁଏନି ନା କି, ସେଇ ଜିନିଷଟା ହିଁ ପିଲା ଠିକ୍। ତ ଅତି ଗହଳି ପିଲେ ଦରକାର ନାହିଁ, 10ଟି ପିଲା ଦରକାର, 5ଟି ପିଲା ଦରକାର, ସେଇ ପର୍ଟିକୁଲାରଲି ସେଇ 5ଟି ପିଲା ହିଁ ପରଫେକ୍ଟଲି ପଢ଼ୁଥିବା ଦରକାର, ଠିକ୍ ଅଛି। ତ ଗ୍ରୁପ୍ଟାକୁ ହିଁ ଆଜି ହିଁ ପ୍ରାଇଭେଟ୍ ପିଲେ କରେଇ ଦିଆଯିବ, ଏବଂ ଅନ୍ୟ ଷ୍ଟୁଡ଼େଣ୍ଟସ୍ ମାନେ ଯେଉଁମାନେ ପିଲେ ଲାଇଭ୍ ସେସନ୍କୁ ଆସିବେ ସେଇମାନଙ୍କୁ ହିଁ ସେଇ ଗ୍ରୁପ୍ଟିକୁ ଆଡ଼୍ କରେଇ ଦିଆଯିବ। ଯଦି ପିଲେ ତିନି ଆଡ଼୍ କରାଇ ଦିଆଯିବ, ଯଦି ପିଲେ ଗୋଟେ ପିଲାଟି 3 ଦିନରୁ ଲଗାତାର 3 ଦିନ ନ ଆସିବ, ତ ବିଲକୁଲ ପିଲେ ତାକୁ ସେଇ ଗ୍ରୁପ୍ରେ ଯଦି ଆଡ଼୍ ବି ହେଇଥିବ ତାକୁ ଏଲିମିନେଟ୍ କରାଯିବ। ପରବର୍ତ୍ତୀ ସମୟରେ ଯଦି ସେ ତାର ଅସୁବିଧାକୁ କ୍ଲେମ୍ କରିକି ପୁଣି ବି ଜଏନ୍, ଠିକ୍ ଅଛି, ତ ଏଇଟା ବେନିଫିଟ୍ ରହିବ। ଆଉ ତୁମେମାନେ ମଧ୍ୟ ଆମର ଅଫିସିଆଲ ଗ୍ରୁପ୍ରେ ରହିପାରିବ, କୌଣସି ପିଲେ ମୋର ପ୍ରୋବ୍ଲେମ୍ ନାହିଁ, ଅଫିସିଆଲ ଗ୍ରୁପ୍ ତୁମମାନଙ୍କ ପାଇଁ ଅତ୍ରେ ରହିଯିବ। ତ ପିଲେ ଆମେ କ'ଣ କ'ଣ କଭର୍ କଲେ? ଦ୍ୱନ୍ଦ୍ୱ ସମାସକୁ କଭର୍ କଲେ, ତାପରେ ପିଲେ ଅବ୍ୟୟଭାବ ସମାସକୁ କଭର୍ କଲେ, ତା ସହିତ ପିଲେ ଆମେ ଏଠି କ'ଣ କଭର୍ କଲେ ନା, ଦେଖ ପିଲେ ଦିଗୁ ସମାସକୁ କଭର୍ କଲେ। ତ ଆମର ପିଲେ ରହିଗଲା କ'ଣ? ରହିଗଲା ପିଲେ ତତ୍ପୁରୁଷ, କର୍ମଧାରା, ଭୂବ୍ରିହି, ଏଇ ତିନିଟା ପିଲେ ରହିଗଲା। ଏଇ ତିନିଟାକୁ ଚାଲ ପିଲେ ପରବର୍ତ୍ତୀ ସମୟରେ, ହଁ, ବେଶୀ ଲୋକରେ ମୂଷାମାରି ହୁଏନି, ବାସ୍ ଆମର ବେଶୀ ଲୋକ ହିଁ ଦରକାର ହିଁ ନାହିଁ, ବୁଝିପାରୁଛ, ଆମର ବେଶୀ ଲୋକ ହିଁ ବି ଦରକାର ନାହିଁ। ଅଫିସିଆଲ ଗ୍ରୁପ୍ ଅଛି, ଅଫିସିଆଲ ଗ୍ରୁପ୍ରେ ଜଏନ୍ ହେଇଯିବ, କିଛି ଅବଜେକ୍ସନ୍ ମୋର ନାହିଁ। ତ ଠିକ୍, ତ ପିଲା ଆମର ରହିଥିଲା କେଉଁଥିରେ? ଆଚ୍ଛା, ଏଇଠି ପିଲା ରହିଥିଲା, ଆମେ ଦେଖିବା ସମାସ। ତ ପିଲା ଆମେ ଜାଣିଲେ ସମସ୍ୟମାନ ପଦ ଜାଣିଲେ, ବିଗ୍ରହ ବାକ୍ୟ ପିଲେ ଜାଣିଲେ, ତତ୍ପୁରୁଷ ସମାସ ଆମେ ପଢ଼ିନେ, ତତ୍ପୁରୁଷ ସମାସଟି ପିଲେ ପଢ଼ି ପଢ଼ି ଯିବା, ଠିକ୍ ଅଛି, ତତ୍ପୁରୁଷ ସମାସରୁ ଆମେ ପଢ଼ି ପଢ଼ି ଯିବା। ଦେଖ ପିଲେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପର ପଦରେ ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ ଆମେ ପିଲେ କ'ଣ କହିବା? ତତ୍ପୁରୁଷ ସମାସ କହିବା। ବିଭକ୍ତି ପିଲେ ଦ୍ୱିତୀୟା ଠାରୁ ସପ୍ତମୀ, ତୁମେମାନେ ପିଲେ ମନେ ରଖ, ଏଇ କ୍ୱେଶ୍ଚିନ୍ ମଧ୍ୟ ଡାଇରେକ୍ଟଲି ଏକ୍ଜାମ୍ରେ ପଚାରିଦେବ। ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତିଯୁକ୍ତ ବିଭକ୍ତିଯୁକ୍ତ ହୋଇଥିଲେ ସେଥିରେ ପିଲେ କେଉଁ ସମାସ ହୋଇଥାଏ? ତ ପିଲେ ମନେ ରଖିଥାଉ, ତତ୍ପୁରୁଷ ସମାସ, କେଉଁ ସମାସ ପିଲେ? ତତ୍ପୁରୁଷ ସମାସ, ମନେ ରଖିଥାଏ ପିଲେ ତତ୍ପୁରୁଷ ସମାସ, ଠିକ୍ ଅଛି। ଗୃହକୁ ଆଗତ, ଗୃହାଗତ, ଗୃହକୁ ଆଗତ ଯେଉଁଟା ପିଲେ ଗୃହାଗତ ଯେଉଁଟାକି ଆମେ କହିପାରିବା, ତ ଏଇଟା ହେଉଛି ପିଲେ କ'ଣ ନା, ହେଉଛି ଦ୍ୱିତୀୟା ତତ୍ପୁରୁଷ, କ'ଣ ପିଲେ? ଦ୍ୱିତୀୟା ତତ୍ପୁରୁଷ, ଗୃହକୁ ଆଗତ, ଗୃହାଗତ ହେଉଛି ପିଲେ ଦ୍ୱିତୀୟ ତତ୍ପୁରୁଷ। ଘରକୁ ମୁହାଁ, ଘର ମୁହାଁ, ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଦେଖ ପିଲେ ଦ୍ୱିତୀୟକୁ ତୁମେମାନେ ଇଜିଲି ଜାଣିପାରିବ ଯେଉଁଠିକି ପିଲେ କୁ ଲାଗିଛି, ବୁଝିପାରୁଛ ପିଲେ? ଯେଉଁଠି ପିଲେ କୁ ଲାଗିଛି ସେଠି ତୁମେ ଇଜିଲି ଜାଣିପାରିବ ଯେ ଆକ୍ଚୁଆଲି ଏଠି, ଠିକ୍ ଅଛି। ତାପରେ ପିଲେ ଆମେ ଦେଖିବା, ଆମେ ଦେଖ ସେହିପରି ଚରଣାଶ୍ରିତ, ମାଛ ଧରା, ଦୁଧଖିଆ, ଦୁଃଖପ୍ରାପ୍ତ ଆଦି ସମାସ ଗଢ଼ାଯାଇପାରିବ। ବ୍ୟକ୍ତି ବା କାଳ ଅର୍ଥରେ ମଧ୍ୟ ଦ୍ୱିତୀୟା ତତ୍ପୁରୁଷ ରୂପ ଦେଖିବାକୁ ମିଳେ। ମନେ ରଖ ପିଲେ, ବ୍ୟକ୍ତି କିମ୍ବା କାଳ ଅର୍ଥରେ ତୁମମାନଙ୍କର ଦ୍ୱିତୀୟା ତତ୍ପୁରୁଷର ରୂପ ଦେଖିବାକୁ ମିଳେ। ଏଇ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ପଚାରିଦେବ, ଗୋଟେ ଗୋଟେ ଟର୍ମରୁ ପିଲେ ତୁମମାନଙ୍କୁ ଏକ୍ଜାମିନର ପଚାରିଦେବ, ସେତେବେଳେ ତୁମେମାନେ ଜାଣିବ କି ଆକ୍ଚୁଆଲି ଆମେ ଯେଉଁ ପଏଣ୍ଟ ୱାଇଜ୍ ପଢ଼ି ଯାଉଛେ, ପଏଣ୍ଟ ୱାଇଜ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ରହିଛି ତାଠାରୁ ପିଲେ ଡେସ୍କ୍ରିପ୍ଟିଭ ଟାଇପ୍ର କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କେବଳ ପିଲେ ମୁଁ ପର୍ଟିକୁଲାର ଯଦି ଓଡ଼ିଆ ଗ୍ରାମାର କଥା କହିବି, ଓଡ଼ିଆ ଗ୍ରାମାରରେ ପିଲେ ପ୍ରତ୍ୟେକ ସିଙ୍ଗଲ ଲାଇନ୍ରୁ କୋଶ୍ଚିନ୍ ତିଆରି ହୋଇପାରିବ। ତାପରେ ପିଲେ ଚିରକାଳକୁ ଯେଉଁଟାକି ପିଲେ ବ୍ୟାପି ଦୁଃଖ, ଚିର ଦୁଃଖ, କ୍ଷଣ କାଳକୁ ବ୍ୟାପି, କ୍ଷଣ ସ୍ଥାୟୀ, ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟା ବିଭକ୍ତିର ଚିହ୍ନକୁ କୁ କିମ୍ବା କୁ ସମସ୍ତ ପଦରେ ଲୁପ୍ତ ହୋଇଯାଇଛି। ଯେମିତିକା ଦେଖ ପିଲେ, ଏଠି ତୁମମାନଙ୍କର ସବୁ ଲିପ୍ତ ହୋଇଯାଇଛି ନା, କୁ ଏବଂ କୁ, ଚିର ଦୁଃଖ, ଠିକ୍ ଅଛି। ଏଠି ତୁମମାନଙ୍କର ପିଲେ ଚିର କାଳକୁ, ଏଠି ତୁମମାନଙ୍କର କୁଟା ଲୁଚି ଯାଇଛି, ଏବଂ ଏଠି ତୁମମାନଙ୍କର କ୍ଷଣ କାଳକୁ, ଏଠି ମଧ୍ୟ ପିଲେ କୁଟା ଲୁଚି ଯାଇଛି, ଠିକ୍ ଅଛି।
ତାପରେ ଆମେ ଯଦି ଦେଖିବା ଫିଲେ ଦ୍ୱିତୀୟ ତତ୍ପୁରୁଷ ପରେ ତୃତୀୟ ତତ୍ପୁରୁଷ, ତୃତୀୟ ମାନେ ଫିଲେ କ'ଣ? ରେ ଦ୍ୱାରା ମାନଙ୍କ ଦ୍ୱାରା, ଆମେ ଫିଲେ ଜାଣିଛେ ଯେଉଁଠି ରେ ଦ୍ୱାରା ମାନଙ୍କ ଦ୍ୱାରା ଥିବ ସେଇଟା ହେଉଛି ଫିଲେ ଆମର କ'ଣ? ତୃତୀୟ। ତ ଫିଲେ ସିମ୍ପଲି ଦେଖ, ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ, ବିଦ୍ୟାରେ ହୀନ, ବିଦ୍ୟାହୀନ, ସ୍ୱର ଦ୍ୱାରା ଆହତ, ସରାହତ, ଏଇଗୁଡ଼ିକ ଫିଲେ ଆମର ହେଇଯିବ ତୃତୀୟ ତତ୍ପୁରୁଷ, ଇଜିଲି ଫିଲେ ମନେ ରଖିବ। ଏବଂ ଚତୁର୍ଥୀ ତତ୍ପୁରୁଷ ଫିଲେ, ଚତୁର୍ଥୀ ପାଇଁ ଆମେ ସିମ୍ପଲି କ'ଣ ଜାଣିଛେ? ଚତୁର୍ଥୀ ପାଇଁ ଫିଲେ ଆମେ ସର୍ଟକଟ୍ ଟ୍ରିକ୍ ଜାଣିଛେ ଯେ ଯେଉଁଟା ଫିଲେ ପାଇଁ, ତା ସହିତ ଫିଲେ ନିମିତ୍ତ କିମ୍ବା ଅର୍ଥରେ, ଏଇସବୁ ଯଦି ଫିଲେ ତୁମମାନଙ୍କର ଥିବ ଏଇଟା ହେଉଛି ଫିଲେ ତୁମମାନଙ୍କର ଚତୁର୍ଥୀ ବିଭକ୍ତିରେ ଆସିବ। ତ ଯେମିତି ଫିଲେ ପୁତ୍ର ନିମିତ୍ତ, ରଙ୍ଗ ନିମିତ୍ତ, ଦେବୀଙ୍କୁ ଅର୍ପିତ, ପାଇଁ ଦେବୀଙ୍କ ପାଇଁ ଦେବାପ୍ରୀତ, ରଙ୍ଗ ପାଇଁ ରଙ୍ଗମଚ, ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ଯାହା ପାଇଁ ହେଇଥିବ, ଯାହା ନିମିତ୍ତ ହେଇଥିବ, ଯେଉଁ ଅର୍ଥରେ ଫିଲେ ହେଇଥିବ, ସେଠି ମୋମାନଙ୍କର ଫିଲେ କ'ଣ ଲାଗିବ? ଚତୁର୍ଥୀ ତତ୍ପୁରୁଷ ଲାଗିବ। ତାପରେ ଫିଲେ ତୁମମାନଙ୍କର ପଞ୍ଚମୀ ତତ୍ପୁରୁଷ ଯଦି ଦେଖିବା, ସେଇ ଟାଇପ୍ର ଫିଲେ ଯେଉଁଠି ଫିଲେ ରୁ ଠାରୁ ମାନଙ୍କ ଠାରୁ ଲାଗିଥିବ, ଠିକ୍ ଅଛି, ରୁ ଠାରୁ ମାନଙ୍କ ଠାରୁ ଫିଲେ ଯେଉଁଠି ଲାଗିଥିବ ସେଇଟା ଆମେ କ'ଣ କହିପାରିବା? ପଞ୍ଚମୀ ତତ୍ପୁରୁଷ ବୋଲିକା କହିପାରିବା। ଯେମିତି ଫିଲେ ବୃକ୍ଷରୁ ପତିତ, ବୃକ୍ଷ ପତିତ, ବିଦେଶରୁ ଆଗତ, ବିଦେଶ ଆଗତ, ଏଇଗୁଡ଼ିକ ଫିଲେ ଆମର କେଉଁଥିରେ ଯିବ, କେଉଁ କ୍ୟାଟେଗୋରିରେ ଯିବ? ପଞ୍ଚମୀ ତତ୍ପୁରୁଷରେ ଯିବ। ମନେ ରଖ ଫିଲେ ଏଇଗୁଡ଼ିକ ତୁମମାନଙ୍କର ପଞ୍ଚମୀ ତତ୍ପୁରୁଷ ଯିବ। ତ ତା ସହିତ ଫିଲେ ଆମେ କହିପାରିବା ଗୋଠ ଖଣ୍ଡିଆ ହଉ, ଧର୍ମ ଛଡ଼ା ହଉ, ଧର୍ମରୁ ଛଡ଼ା, ଧର୍ମ ଛଡ଼ା, ରୋଗରୁ ମୁକ୍ତ, ରୋଗ ମୁକ୍ତ। ଦେଖ ଫିଲେ ଏଠି ତୁମମାନଙ୍କର ରୁଟାକୁ ତୁମମାନଙ୍କର ଲୁପ୍ତ ହେଇଯାଇଛି, କିନ୍ତୁ ଆମେ ଫିଲେ ଇଜିଲି ଜାଣିପାରିବା କି ଆକ୍ଚୁଆଲି ଏଠି ତୁମମାନଙ୍କର ରୁଟା ହିଁ ଲୁପ୍ତ ହେଇଯାଇଛି ବୋଲିକା। ରୋଗରୁ ମୁକ୍ତ, ରୋଗ ମୁକ୍ତ, ବ୍ୟାଧିରୁ ମୁକ୍ତ, ବ୍ୟାଧି ମୁକ୍ତ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ, ଧର୍ମରୁ ଛଡ଼ା, ଧର୍ମ ଛଡ଼ା, ଏଗୁଡ଼ିକ ଫିଲେ ତୁମମାନଙ୍କର ପଞ୍ଚମୀ ତତ୍ପୁରୁଷରେ ଗଠିତ ହୋଇଛି। ତ ସେଇ ଟାଇପ୍ର ଫିଲେ ଷଷ୍ଠୀ ତତ୍ପୁରୁଷ ଆମେ ଜାଣିଛେ ଫିଲେ ଷଷ୍ଠୀ ମାନେ କ'ଣ? ଷଷ୍ଠୀ ବ୍ୟକ୍ତି ଫିଲେ ତୁମମାନଙ୍କର କ'ଣ ଚାଲିଥାଏ ନା ରଙ୍କର ମାନଙ୍କର, ଠିକ୍ ଅଛି, ଏଇ ଟାଇପ୍ର ତୁମମାନଙ୍କର ଚାଲି ଥାଏ ଷଷ୍ଠୀ ବ୍ୟକ୍ତିରେ ରଙ୍କର ମାନଙ୍କର ଥାଏ। ତ ଆମେ ଫିଲେ ଏଠି କହିପାରିବା ଯେ ଏହି ସମାସର ଗଠନ ପ୍ରଣାଳୀରେ ବିବିଧତା ଥାଏ, ଯେମିତି ଫିଲେ ଗାଁର ମୁଣ୍ଡ ଦେଖିପାରୁଛ ଫିଲେ, ଗାଁ ଗାଁର ମୁଣ୍ଡ, ତ ଏଠି ର ଲାଗିଛି, ତ ଯେଉଁଠି ଫିଲେ ର ଲାଗିଥିବ ଜାଣିଦେବ ଫିଲେ ଯେଉଁଟାକି ଏଇଟା ଷଷ୍ଠୀ ତତ୍ପୁରୁଷ ହେଇଛି। ତା ସହିତ ପିଲା ଆଉ ଗୋଟେ ପୁଣି କେମିତି ଚିହ୍ନିପାରିବ ନା ଦେଖ ପିଲେ, ବିଭିନ୍ନ ବିଭିନ୍ନତା ଥାଏ ଏଠି ଏହାର ଗଠନ ପ୍ରଣାଳୀରେ, ଯେମିତିକା ପିଲେ ନଦୀର ଜଳ, ନଦୀ ଜଳ ଏବଂ ନାରୀର ଶିକ୍ଷା। ଦେଖ ପିଲେ ଏଠି ତୁମମାନଙ୍କର କହିପାରିବ ନାରୀ ଶିକ୍ଷା, ନାରୀର ଶିକ୍ଷା, ନାରୀ ଶିକ୍ଷା, ପ୍ରଜାର ତନ୍ତ୍ର, ନିଜେ ନିଜେ ଆନାଲିସିସ୍ କରିବ, ଠିକ୍ ଅଛି, ତ ନିଜେ ନିଜେ ଆନାଲିସିସ୍ କରିବ, ଇଜିଲି ଫିଲେ ସେଗୁଡ଼ିକ ଜାଣିପାରିବ। ତାପରେ ଫିଲେ ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ, ସମସ୍ତ ପଦରେ ପୂର୍ବ, ଯେମିତି ଫିଲେ ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧ ଚନ୍ଦ୍ର, ଠିକ୍ ଅଛି, ଅର୍ଦ୍ଧ ଚନ୍ଦ୍ର। ତାପରେ ଫିଲେ ଅହନର ମଧ୍ୟ, ମଧ୍ୟାହ୍ନ, ରାତ୍ରିର ମଧ୍ୟ, ମଧ୍ୟରାତ୍ର, ଅହ୍ନର ପୂର୍ବ, ପୂର୍ବାହ୍ନ, ଅପରର ଅପରାହ୍ନ, ଠିକ୍ ଅଛି। ତାପରେ ଫିଲେ ଅହ୍ନର ଅପର ଯେଉଁଟାକି ଅପରାହ୍ନ, ଅହ୍ନର ପୂର୍ବ, ପୂର୍ବାହ୍ନ, ଏଗୁଡ଼ିକ ତୁମମାନଙ୍କର ଫିଲେ କେଉଁ କ୍ୟାଟେଗୋରିରେ ଯିବ? ଏଗୁଡ଼ିକ ଯିବେ ଫିଲେ ଷଷ୍ଠୀ ତତ୍ପୁରୁଷ, ଠିକ୍ ଅଛି। ଦେଖ ପିଲେ ଏଠି ତୁମମାନଙ୍କର ମଧ୍ୟ ହେଇଛି ଷଷ୍ଠୀ ତତ୍ପୁରୁଷରେ ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜ୍ୟରେ ପରିଣତ ହୋଇଛି, ଯେମିତି ପିଲେ ହଂସମାନଙ୍କର ରାଜା ରାଜହଂସ, ପଥମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧ ରାଜ, ଠିକ୍ ଅଛି। ମାନେ ଆକ୍ଚୁଆଲି ଫିଲେ ଯେଉଁ ରାଜାଟା କ'ଣ ହୁଏ ନା, ଏଇ ଯେଉଁ ରାଜାଟା ଫିଲେ ତୁମମାନଙ୍କର ରାଜ୍ୟରେ ପରିଣତ ହୋଇଯାଏ, ଏଇ ଜିନିଷଟା ହିଁ ତୁମମାନଙ୍କୁ କହିଛି ଯେ ଷଷ୍ଠୀ ତତ୍ପୁରୁଷ ସମାସରେ ଯେଉଁ ପିଲେ ରାଜାଟା ଥାଏ, ଏଇ ରାଜାଟା ତୁମମାନଙ୍କର ରାଜା ନ ହୋଇକି ତୁମମାନଙ୍କର ରାଜ୍ୟରେ ପରିଣତ ହୁଏ, କେଉଁଥିରେ ପିଲେ ରାଜ୍ୟରେ, ଠିକ୍ ଅଛି, କେଉଁଥିରେ ପରିଣତ ହୋଇଯାଏ ରେ ରାଜ୍ୟରେ ପରିଣତ ହୋଇଯାଏ, ଠିକ୍ ଅଛି ପିଲେ, ବୁଝିପାରିଲ? ମା ଇତିଶ୍ରୀ କ୍ଲାସ୍କୁ ଟାଇମ୍ରେ ଆସ। ତାପରେ ପିଲେ ଆମେ ଯଦି ଦେଖିବା ସିମ୍ପଲି ଦେଖ ପିଲେ ଏଇଠି ରହିଛି ସ୍ତ୍ରୀଲିଙ୍ଗବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗରେ ରୂପାନ୍ତରିତ ହୁଏ, ଯେମିତିକା ପିଲେ ହଂସୀର ଡିମ୍ବ, ହଂସ ଡିମ୍ବ,
ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ ଅବଭିୟସ୍ଲି ପିଲେ ତୁମେମାନେ ଦେଖି ଯେଉଁଠି ଲାଗିଛି ତ ସେଇଟା ଆମର ଷଷ୍ଠୀ ତତ୍ପୁରୁଷରେ କାମ କରିହେବ, ଠିକ୍ ଅଛି। ବା ଆମେ ପିଲେ ଯେମିତି ଦେଖିପାରିବା ହଂସ ଡିମ୍ବ, ଛାଗ ଦୁଗ୍ଧ, ତ ପିଲେ ତୁମେମାନେ ମଧ୍ୟ ନିଜେ ନିଜେ ଆନାଲିସିସ୍ କରିବା ଯେଉଁ ଛାଗ ଦୁଗ୍ଧଟା ଆମର ହେଇଛି କାହାର ଦୁଗ୍ଧ, ଛାଗର ଦୁଗ୍ଧ, ଛାଗ ଦୁଗ୍ଧ, ଦୁଗ୍ଧ, ଗାଈ ଦୁଗ୍ଧ, ଏମିତି ମଧ୍ୟ ଆମେ କହିପାରିବା, ଠିକ୍ ଅଛି। ପିଲେ ସେଗୁଡ଼ିକୁ ଆନାଲିସିସ୍ କରିବ ମନରେ, ନିଜ ପାଟିରେ ସେଗୁଡ଼ିକୁ ପିଲେ ପିଲେ ଇଜିଲି ହେଇପାରିବ। ତାପରେ ପିଲେ ଆମେ ଦେଖିବା ସପ୍ତମୀ ତତ୍ପୁରୁଷ, କେଉଁ ତତ୍ପୁରୁଷ ପିଲେ ସପ୍ତମୀ ତତ୍ପୁରୁଷ, ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଯେଉଁଟା ପିଲେ ତୁମମାନଙ୍କର ନିପୁଣ ଅର୍ଥରେ, ଠିକ୍ ଅଛି, ନିପୁଣ ଅର୍ଥରେ ତୁମମାନଙ୍କର ପିଲେ ଷଷ୍ଠୀ ତତ୍ପୁରୁଷ ହବ, ମାନେ ଯେଉଁଠି ପିଲେ ତୁମମାନେ ଯେଉଁଥିରେ ପିଲେ ଦକ୍ଷ, ଠିକ୍ ଅଛି, ଯେଉଁଥିରେ ତୁମମାନେ ଦକ୍ଷ, ଯେଉଁଥିରେ ପିଲେ ତୁମମାନଙ୍କର କୁଶଳତା ଅଛି, ସେଠି ତୁମମାନଙ୍କର ପିଲେ ତୁମମାନଙ୍କର କ'ଣ ହବରେ ସପ୍ତମୀ ତତ୍ପୁରୁଷ, ଠିକ୍ ଅଛି। ସପ୍ତମୀ ତତ୍ପୁରୁଷ ହବ ଯେଉଁଠି ପିଲେ ତୁମମାନଙ୍କର ଦକ୍ଷତା ଥିବ, ଯେଉଁଠି ତୁମମାନଙ୍କର ପିଲେ ଦକ୍ଷ ଅର୍ଥରେ ତୁମମାନଙ୍କର ପିଲେ କ'ଣ ହବ ହବ ମନେ ରଖିଥା ପିଲେ। ତାପରେ ପିଲେ ଆମେ ଦେଖିବା ଯଦି ଦେଖ ଏଇଠି ପିଲେ ରହିଛି ଗଛରେ ଗଛ ପାଚିଲା, ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ, ଏବଂ ଆମେ ଯେମିତି ପିଲେ ବିଭକ୍ତିରେ କଭର୍ କରିଥିଲେ କ'ଣ କଭର୍ କରିଥିଲେ, ଯେଉଁଠି ପିଲେ କାଳ କିମ୍ବା ତୁମମାନଙ୍କର ସମୟ, କାଳ ବା ସମୟ, ତା ସହିତ ପିଲେ ସ୍ଥାନ, ଏଇ ଯେଉଁ ପିଲେ ରହିଛି ଦୁଇଟି କାଳ ବା ସମୟ ବା ଯଦି ପିଲା ଆମର ସୂଚାଉଥିବ ଆମେ ପିଲେ ସେଠି କ'ଣ କରିବା, ଆମେ ପିଲେ ସେଠି ମାନଙ୍କର ସପ୍ତମୀ ବିଭକ୍ତି କରିବା। ତ ସେଇ ଟାଇପ୍ର ପିଲେ ଏଇଠି ତୁମେମାନେ ଦେବ ଗଛରେ ପାଚିଲା, ତୁମମାନଙ୍କର ଗଛଟା ଗୋଟେ ତୁମମାନଙ୍କର କ'ଣ ହୁଏ ଗଛଟା ଗୋଟେ ସ୍ଥାନ, ଅରଣ୍ୟରେ ରୋଦନ, ଯେଉଁ ରୋଦନଟା ପିଲେ ତୁମମାନଙ୍କର ଶୋଭା ଶୋଭା ଯାଉଛି, ତ ସେଇଟା ପିଲେ କେଉଁଠି ଶୋଭା ଯାଉଛି ନା ଅରଣ୍ୟରେ ଶୋଭା ଯାଉଛି, ତ ଏଇଟା ହେଉଛି ତୁମମାନଙ୍କର ସପ୍ତମୀ ତତ୍ପୁରୁଷ। କେବଳ ପିଲେ ବିଭକ୍ତିଟାକୁ ମୁଣ୍ଡରେ ରଖିବ ଏବଂ ଏହାର ପିଲେ ସିମ୍ପୁଲ ଟ୍ରିକ୍ ତୁମମାନଙ୍କ ପିଲେ କହିଲି, ବିଭକ୍ତିଟାକୁ ମୁଣ୍ଡରେ ରଖିବ ଏବଂ ଯେଉଁଗୁଡ଼ିକ ତୁମମାନଙ୍କର ପିଲେ ଚେଞ୍ଜେସ୍ ଆସିଛି ସେଗୁଡ଼ିକ ତୁମମାନଙ୍କର ପିଲେ ଆନ୍ସର୍ ଆସିବ, ଠିକ୍ ଅଛି। ଯେମିତି ପିଲେ ନିପୁଣ, ଯେଉଁଠାରେ ପିଲେ ଦକ୍ଷ କୁଶଳ, ସେଇଟା ହେଇଯିବ ପିଲେ ସପ୍ତମୀ। ହାଣ୍ଡି ରନ୍ଧା, ଠିକ୍ ଅଛି, ସନ୍ତରଣ ପଟୁ, ନରା ଧାମ, ଦୁଃଖ ମନ, ବଣ ଭୋଜି, ଠିକ୍ ଅଛି, ଏ ନିୟମରେ ମଧ୍ୟ ଗଡ଼ା ଯାଇପାରିବ। ଏବଂ ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ତାପରେ ପିଲେ ତୁମେମାନେ ଦେଖ ନନ୍ ତତ୍ପୁରୁଷ, ତତ୍ପୁରୁଷ ମାନେ ସେଠି ତୁମମାନଙ୍କର ପିଲେ କ'ଣ ହେଇଥିବ ଜାଣିଛ ନା, ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନନ୍ ତତ୍ପୁରୁଷ ଲାଗେ, ମାନେ ଯେଉଁଠି ପିଲେ ନିଷେଧ, ଯେଉଁଠିକି ପିଲେ ତୁମମାନଙ୍କୁ ବାରଣ, ସେଠି ଆମେ ପିଲେ କହିପାରିବା ନନ୍ ତତ୍ପୁରୁଷ, ଯେଉଁଟାକି ପିଲେ ସଂସ୍କୃତରେ ନନ୍ର ଓଡ଼ିଆ କହୁଛି ନ, ଏହା ଏକ ନାସ୍ତିକ ସୂଚକ ଅବ୍ୟୟ। ତୁମମାନଙ୍କ ପିଲେ ଡାଇରେକ୍ଟଲି ଏକ୍ଜାମିନର କୋଶ୍ଚିନ୍ ପଚାରିବ ଯେ ନଅଟା ତୁମମାନଙ୍କର ଗୋଟେ କେଉଁ ସୂଚକ ଅବ୍ୟୟ, ତ ପିଲେ ମନେ ରଖିବ ନାସ୍ତିକ ସୂଚକ ଅବ୍ୟୟ, ଠିକ୍ ଅଛି। ସାଧାରଣ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ, ସାଙ୍ଗେ ସାଙ୍ଗେ ପିଲେ ସଙ୍ଗେ ସଙ୍ଗେ ଏଇ ଟର୍ମଟିକୁ ନୋଟ୍ ଡାଉନ୍ କର, ଏଇ ଯେଉଁ ଟର୍ମଟି ରହିଛି ଏଇ ଟର୍ମଟିକୁ ତୁମେମାନେ ନୋଟ୍ ଡାଉନ୍ କର, ସଙ୍ଗେ ସଙ୍ଗେ ପିଲେ ନୋଟ୍ ଡାଉନ୍ କର, ସଙ୍ଗେ ସଙ୍ଗେ ପିଲେ ତୁମେମାନେ ନୋଟ୍ ଡାଉନ୍ କର ସମସ୍ତେ। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନନ୍ ତତ୍ପୁରୁଷ ସମାସ ହୁଏ, ସଂସ୍କୃତ ନନ୍ର ଓଡ଼ିଆ ରୂପ ହେଉଛି ନ, ଏହା ଏକ ନାସ୍ତି ସୂଚକ ଅବ୍ୟୟ। ସାଧାରଣ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ, ଠିକ୍ ଅଛି। ତ ଯେମିତି ଏଥିରେ ନ ଆବିଳ, ନ ଉଚିତି, ଅନୁଚିତି, ଠିକ୍ ଅଛି, ନନାବିଳ, ନ ଉଚିତି, ଅନୁଚିତି, ଏଗୁଡ଼ିକ ପିଲେ ହେଇଯିବ ହେଲା। ଠିକ୍ ଅଛି, ତାପରେ ପିଲେ ଦେଖ ଆମେ ପିଲେ ସେହିପରି ଆମେ କହିପାରିବା ପିଲେ ଅନଶନ, ଅନଭିଜ୍ଞ, ମାନେ ଅନଶନ, ଅନଭିଜ୍ଞ, ଯିଏ ପିଲେ ବିଲକୁଲ ବି ପିଲେ ଜାଣିନି, ନ ଅଭିଜ୍ଞ, ନ ଅଭିଜ୍ଞ ଆମେ ପିଲେ କହିପାରିବା ଅନଭିଜ୍ଞ, ଠିକ୍ ନା ନାହିଁ, ଅନିଷ୍ଟ, ଅନୁନ୍ନତ, ନ ଏଠାରେ ପିଲେ ନ ଏବଂ ଅନରେ ପରିଣତ ହେଇଛି, ନଅଟା ତୁମମାନଙ୍କର କେଉଁଥିରେ ପରିଣତ ହେଇଛି ଅନରେ, ଠିକ୍ ଅଛି।
ଯେମିତି ପିଲା ଅନ୍ୟ ପକ୍ଷରେ ନ ଚଳ ଅଚଳ ନ କଟା କଟା, ତ ଏଠାରେ ନଅଟା ପିଲେ ପୁଣି କେଉଁଥିରେ ପରିଣତ ହେଇଛି, ଅରେ ପରିଣତ ହେଇଛି। ତାପରେ ଆମେ ଯଦି ପିଲେ ଦେଖିବା ଆମର ଯେଉଁ ଅବାଟ ରହି ହେଇପାରିବ କ'ଣ, ଅବାଟ, ଅଧୁଆ, ଅଦୂର, ଅପାଳକ, ଅପାଠୁଆ, ଅଲଗା, ଅମାନିଆ, ଏଗୁଡ଼ିକ ଆମର ପିଲେ ରହିବ। ନ ଓସାରିଆ, ଅଣ ଓସାରିଆ, ନ ହଳଦିଆ, ଅଣ ହଳଦିଆ, ତ ପିଲେ ଏଠି ନଅଟା ତୁମମାନଙ୍କର କେଉଁଥିରେ ପରିଣତ ହେଇଛି, ନଅଟା ତୁମମାନଙ୍କର ଅରେ ପରିଣତ ହେଇଛି। ତାପରେ ପିଲା ଆମେ ଦେଖିବା ଉପପଦ ତତ୍ପୁରୁଷ, କ'ଣ ପିଲେ ଦେଖିବା ଉପପଦ ତତ୍ପୁରୁଷ। ଦେଖ ପିଲେ ଉପପଦ ତତ୍ପୁରୁଷ କେତେକ ପଦ ଗଢ଼ିବା ପାଇଁ ଧାତୁର ପୂର୍ବରେ ଅନ୍ୟ ପଦ ଯୋଗ କରାଯାଏ, କେତେକ ପଦ ଗଢ଼ିବା ପାଇଁ ଧାତୁର ପୂର୍ବରେ ଗୋଟିଏ ପଦ ଯୋଗ କରାଯାଏ, ତାକୁ ପିଲେ ଆମେ କ'ଣ କହିବା, ତାକୁ ଆମେ ପିଲେ ଉପପଦ କହିବା। ଯେମିତିକା ପିଲେ ମଧୁପାନ କରେ ଯେ ସେ ହେଉଛି ପିଲେ ମଧୁପ ବା ମଧୁପାଇ, ବୁଝିପାରିଲ, ମଧୁକୁ ଯିଏ ପାନ କରେ ସିଏ ହେଉଛି ମଧୁପ। ସେମିତି ସିଏ ହେଉଛି ପିଲେ କୁଳ ବୁଡ଼ା, ଠିକ ଅଛି। ତାପରେ ଏଠାରେ ମଧୁ କୁଳ ଶବ୍ଦ ଧାତୁ ପୂର୍ବରୁ ବ୍ୟବହୃତ ହୋଇଛି, ଏଗୁଡ଼ିକ ହେଉଛି ପିଲେ ତୁମମାନଙ୍କର ଉପପଦ। ତାପରେ ପିଲେ ଆମେ ଯଦି ସିମ୍ପଲି ଦେଖିବା ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପ ଅନ୍ୟ ପଦର ଯେଉଁ ସମାସ ପିଲେ ହୁଏ ତାକୁ ଆମେ ଉପପଦ ତତ୍ପୁରୁଷ ସମାସ ବୋଲିକା କହିବା। ଉପପଦ ସହିତ କ'ଣ ଲାଗିବ ପିଲେ, କ୍ରିୟା ନିଷ୍ପନ୍ନ ବା ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ କହିବା ଉପପଦ ତତ୍ପୁରୁଷ। ଯେମିତିକା ସାଇ, କୁମ୍ଭକାର, ମଣିଷ ଖିଆ, ସତ୍ୟବାଦୀ, କାନ କୁହା, ଏଇଗୁଡ଼ିକ ତୁମମାନଙ୍କର ଆସିବ। ଦେଖ ପିଲେ ଆଉ ଗୋଟେ ତୁମମାନଙ୍କର ପିଲା ଆସିଲା ଅଲୁକ ସମାସ। ଦେଖ ପିଲେ ଅଲୁକ ଯୁଦ୍ଧ, ଠିକ ଅଛି, ଯୁଦ୍ଧରେ ସ୍ଥିର, ସିଏ ହେଉଛି ପିଲେ ଯୁଧିଷ୍ଠିର, ଠିକ ଅଛି। ଆଗରୁ ଦେଖିଲେ ସମାସର ସମସ୍ତ ପଦରେ ପୂର୍ବ ପଦ ଲୁକ୍ ବା ଲୁପ୍ତ ହୋଇଛି, ଯେତେବେଳେ ପିଲେ ତୁମ ବିଭକ୍ତି ଚିହ୍ନଟି ଲୁପ୍ତ ପାଇଯିବ ସେଇଟାକୁ ପିଲା ଆମେ କହିବା ସମାସ, ସେଇଟାକୁ ପିଲା ଆମେ କ'ଣ କହିବା ଅଲୁକ ସମାସ ବୋଲିକା କହିବା। ଏଠି ପିଲେ ଆମେ କହିପାରିବା ଯେ ଯୁଦ୍ଧି ସପ୍ତମ ବିଭକ୍ତି ହୋଇଥିଲେ ମଧ୍ୟ ସମସ୍ତ ପଦରେ ତାର ଲୁକ ବା ଲୁପ୍ତ ହେଉନାହିଁ, ତେଣୁ ତାହା ଅଲୁପ୍ତ ବା ଅଲୁକ ହୋଇଛି। ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ହୁଏ ନାହିଁ, ଯେଉଁଠି ପିଲେ ତୁମମାନଙ୍କର ବିଭକ୍ତି ଚିହ୍ନଟା ଲୋପ ପାଏ ନାହିଁ ତାକୁ ଆମେ ପିଲେ କ'ଣ କହିବା ଅଲୁକ ସମାସ। ଯେଉଁଠି ପିଲେ ବିଭକ୍ତି ତୁମମାନଙ୍କର ଲୋପ ପାଏ ନାହିଁ ତାକୁ ଆମେ ପିଲେ ଅଲୁକ ସମାସ। ତ ସମସ୍ତେ ପିଲେ ନୋଟ୍ ଡାଉନ୍ କର ଯେ ବନରେ ଚରେ ବା ତ ପିଲେ ବନେ ଚର, ଏଇଟା ତୁମମାନଙ୍କର ପିଲେ ଅବଭିଅସ୍ଲି ଗୋଟେ ସମାସ ଯେଉଁ ହେଇଛି, ତ ଏଇଟା ତୁମମାନଙ୍କର ଅଲୁକ ସମାସକୁ ସୂଚାଉଛି, ଏଥିରେ ତୁମମାନଙ୍କର ବିଭକ୍ତିଟା ମଧ୍ୟ ଲୋପ ପାଇ ନାହିଁ। ତାପରେ ପିଲେ ଅନ୍ତେବାସ କରେ ଯେ ସିଏ ହେଉଛି ପିଲେ ଅନ୍ତେବାସୀ, ଅନ୍ତେବାସ କରେ ଯେ ସିଏ ହେଉଛି ପିଲେ ତୁମମାନଙ୍କର କ'ଣ ଅନ୍ତେବାସୀ, ଏଠି ତୁମମାନଙ୍କର ପିଲେ ବିଭକ୍ତି ମଧ୍ୟ ଲୋପ ପାଇ ନାହିଁ। ତାପରେ ପିଲେ ଆମର କର୍ମ ପଢ଼ିନେ, କର୍ମଧାରା ସମାସ ପିଲେ କୌଣସି ଗୋଟେ କାର୍ଯ୍ୟ, ଯେମିତି ପିଲେ କର୍ମଧାରା ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି, ଯେମିତି ପିଲେ ବିଗ୍ରହ ବାକ୍ୟ କିମ୍ବା ସମାସ ପଦ ଗଠନର କୌଶଳର ଲକ୍ଷ୍ୟ କରିବା, ଯଦି ନୀଳ ଅଟେ କଇଁ, ନୀଳ କଇଁ, ଦେଖ ପିଲେ ନୀଳ ଅଟେ କଇଁ, ନୀଳ କଇଁ, ନୀଳ ଗୋଟେ ପିଲେ ତୁମମାନଙ୍କର କେଉଁ ଶବ୍ଦ, ନୀଳ ଗୋଟେ ପିଲେ ତୁମମାନଙ୍କର ବିଶେଷଣ ପଦ, କଇଁ ଗୋଟେ ତୁମମାନଙ୍କର ବିଶେଷ ପଦ। ଆମେ ପିଲେ ଏଠି କହିପାରିବା ଯେ ବିଶେଷ ଏବଂ ବିଶେଷଣ ପଦ ଲାଗି ଲଗାଇ ଯେଉଁ ସମାସଟି ଗଠିତ ହୁଏ ସେଇଟା ହେଉଛି ପିଲେ ତୁମମାନଙ୍କର କର୍ମଧାରା ସମାସ, ବିଶେଷ ଏବଂ ବିଶେଷଣ, ଠିକ ଅଛି, ବିଶେଷ ଏବଂ ବିଶେଷଣ ପଦ ଲାଗି ଯେଉଁ ସମାସଟି ପିଲେ ଗଠିତ କରାଯାଏ ସେଇଟାକୁ ହେଉଛି ପିଲେ ଆମେ କର୍ମଧାରା ସମାସ ବୋଲିକା କହିପାରିବା। ତାପରେ ପିଲେ ଦେଖ ଡେଙ୍ଗା ଗଛ ପୋଡ଼ା ତିଅଣ, ଡେଙ୍ଗାରେ ପିଲେ ତୁମମାନଙ୍କର ଏଇଟା ଡେଙ୍ଗାଟା ହେଉଛି ତୁମମାନଙ୍କର କ'ଣ ବିଶେଷଣ, ଏବଂ ଗଛଟା ହେଉଛି ଗୋଟେ କ'ଣ, ଗଛଟା ହେଉଛି ଗୋଟେ ବିଶେଷ, ତ ଏଠି ତୁମମାନଙ୍କର ପିଲେ କ'ଣ ହେଇଯିବ କର୍ମଧାରାୟ। କଅଁଳ ଶାଗ, କଅଁଳଟା ହେଉଛି ଗୋଟେ ବିଶେଷଣ, ତାପରେ ଶାଗଟା ହେଉଛି ତୁମମାନଙ୍କର କ'ଣ ବିଶେଷ, ଠିକ ଅଛି।
ଯେ ରାଜା ସେ ଋଷି ରାଜାଶ୍ରୀ, ଏଠାରେ ରାଜା ବିଶେଷ ପଦ, ଋଷି ମଧ୍ୟ ବିଶେଷ ପଦ, ସେହିପରି ଶବ୍ଦ ହେଉଛନ୍ତି ଦେବଶ୍ରୀ ଏବଂ ବ୍ରହ୍ମଶ୍ରୀ ଇତ୍ୟାଦି। ତ ଏଗୁଡ଼ିକ ତୁମମାନଙ୍କର ପିଲେ କେଉଁ ପଦ? ଯେମିତିକା ପିଲେ ରାଜା, ରାଜା ସେ ଋଷି ରାଜଶ୍ରୀ, ଏବଂ ତୁମମାନଙ୍କର ଏଠାରେ ରାଜା ଗୋଟେ କେଉଁ ପଦ? ବିଶେଷ ପଦ। ଋଷି ମଧ୍ୟ ପିଲେ ତୁମମାନଙ୍କର ବିଶେଷ ପଦ। ତ ସେହିପରି ଶବ୍ଦ ହେଉଛନ୍ତି ଦେବଶ୍ରୀ ମହଶ୍ରୀ, ଠିକ୍ ଅଛି। ଏଗୁଡ଼ିକ ତୁମମାନଙ୍କର ପିଲେ ଯେଉଁ ରହିଛି ବିଶେଷ ପଦ, ବିଶେଷ ପଦ ରହିଲେ ମଧ୍ୟ ଆମେ ତାକୁ ଆମେ ପିଲେ କ'ଣ କହିପାରିବା? ବିଶେଷ ସହିତ ବିଶେଷଣ ରହିଲେ ମଧ୍ୟ ଆମେ ତାକୁ ପିଲେ କର୍ମଧାରୟ କରିପାରିବା, ବା ବିଶେଷ ପଦ, ବିଶେଷ ପଦ ଯଦି ରହିବ ସେଗୁଡ଼ିକ ମଧ୍ୟ ପିଲେ ଆମେ କର୍ମଧାରୟରେ ନେଇପାରିବା। ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ, ଚତୁର ଆଦି ବିଶେଷଣ ପଦ ଥିଲା। ଦେଖିପାରୁଛ ପିଲେ ଏଇଠି ତୁମମାନଙ୍କର ଦେଖ, ବିଶେଷଣ ଓ ବିଶେଷ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହା ହେଉଛି କର୍ମଧାରୟ ସମାସ। ଏହି ସମାସର ସମସ୍ତ ପଦରେ ପରପଦର, ତ ତୁମେମାନେ ପିଲେ ନୋଟ୍ ଡାଉନ୍ କରିବ, ସମାସଟି ବିଶେଷଣ ଏବଂ ବିଶେଷ ପଦକୁ ନେଇକି ଗଠିତ କରାଯାଏ, ଠିକ୍ ଅଛି, ତାକୁ ପିଲେ ଆମେ କର୍ମଧାରୟ ସମାସ ବୋଲିକା କହିପାରିବା, ଠିକ୍ ଅଛି। ତ ପିଲେ କର୍ମଧାରୟ ସମାସ ଯଦି ଆମେ ପିଲେ ଦେଖିବା, ଯେଉଁଟାକି ପିଲେ ରୂପକ କର୍ମଧାରୟ, ତାପରେ ପିଲେ ତୁମମାନଙ୍କର ଉପମାନ କର୍ମଧାରୟ, ତାପରେ ପିଲେ ତୁମମାନଙ୍କର ଉପମିତ କର୍ମଧାରୟ, ମଧ୍ୟମ ପଦଲୋପୀ କର୍ମଧାରୟ, ତାପରେ ପିଲେ ତୁମମାନଙ୍କର ଏଇ ଟାଇପ୍ର ରହିଛି, ଠିକ୍ ଅଛି। ଦ୍ୱନ୍ଦ୍ୱ, ଦିଗୁ, ତାପରେ ପିଲେ ଆମର ଯେଉଁ ରହିଛି ଦେଖ ପିଲେ ଅବୈଭାବ, ୟାକୁ ତ ପିଲେ ଆମେ କଭର୍ ଦେଇଛେ, କେବଳ ପିଲେ ଆମେ କଭର୍ କରିବା ଏଇ ଆମର ଯେଉଁ ହଁ ବହୁବ୍ରୀହି ସମାସଟା ପିଲେ ଆମର ଟିକେ ଅଛି। କର୍ମଧାରୟ ସମାସ ପିଲେ ଗଲା ନା? ଦେଖ ପିଲେ ଆମେ ସିମ୍ପଲି ଦେଖିବା କର୍ମଧାରୟ ପରେ ଉପମାନ ପିଲେ କାହାକୁ ଦେଖିବା, ଏବଂ ଉପମେୟ ଦେଖିବା ଏବଂ ଉପମାନ ଦେଖିବା, ହେଲା। ଉପମେୟ ଏବଂ ଉପମାନ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଏ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ପିଲେ ଉପମେୟ କୁହାଯାଏ। ଉପମାନ ପିଲେ କାହାକୁ କହିବା ନା, ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହା ତୁଳନା କରାଯାଏ ତାକୁ ପିଲେ ଉପମାନ କୁହାଯାଏ। ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାକୁ ପିଲେ ତୁମମାନଙ୍କର ତୁଳନା କରାଯାଏ ତାକୁ ପିଲେ ଆମେ କ'ଣ କହିବା? ଉପମାନ କହିବା। ଏବଂ ଯାହା ବିଷୟରେ ବା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଆମେ ପିଲେ କ'ଣ କହିବା? ଉପମାନ କହିବା, ସରି ଉପମେୟ କହିବା। ଯାହା ବିଷୟରେ ଉପମା ଦିଆଯାଏ ବା ତୁଳନା ଦିଆଯାଏ ତାକୁ ପିଲେ ଉପମେୟ କହିବା, ଏବଂ ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ପିଲେ ତୁଳନା କରାଯାଏ ତାକୁ ପିଲେ ଆମେ ଉପମାନ କହିବା। ଯେମିତିକା ପିଲେ ଏଇଠି ଯଦି ଆମେ ପିଲେ ସିମ୍ପଲି ଏକ୍ଜାମ୍ପଲ୍ ଦେଖ ପିଲେ, ଏକ୍ଜାମ୍ପଲ୍ ଦେଖିଲେ ଜାଣି ହେଇଯିବ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟା ରତ୍ନରେ ଭୂଷିତ ହୋଇଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପିଲେ କେଉଁଥିରେ ଭୂଷିତ ହୋଇଥିଲେ ରେ? ନା, ବିଦ୍ୟା ରତ୍ନରେ ଆମର ଭୂଷିତ ହୋଇଥିଲେ। ତ ଏଠାରେ ପିଲେ ଯେଉଁ ବିଦ୍ୟା ହେଉଛି ଗୋଟେ ଉପମେୟ, ଠିକ୍ ଅଛି, ଏବଂ ରତ୍ନ ହେଉଛି ଗୋଟେ ତୁମମାନଙ୍କର ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି, ଯେହେତୁ ପିଲେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି, ଦେଖ ପିଲେ ବିଦ୍ୟାକୁ ତୁମମାନଙ୍କର ତୁଳନା କରାଯାଇଛି, ଠିକ୍ ଅଛି, ତ ବିଦ୍ୟାଟା ହେଇଯିବ ପିଲେ ଉପମେୟ। ଏବଂ କାହା ସହିତ ପିଲେ ରତ୍ନର ତୁଳନା କରାଯାଇଛି, ଠିକ୍ ଅଛି, ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି, ତ ରତ୍ନର ଯେଉଁ ତୁଳନା ହେଇଛି ତ ସେଇଟା ହେଇଯିବ ତୁମମାନଙ୍କର ବିଦ୍ୟା ରତ୍ନ, ଯେଉଁଟାକି ଆମେ ପିଲେ କହିପାରିବା ବିଦ୍ୟାର ରତ୍ନ, ବିଦ୍ୟା ରତ୍ନ, ତ ରତ୍ନଟା ହେଇଯିବ ଆମର ଉପମାନ, ଠିକ୍ ଅଛି ପିଲେ, ରତ୍ନଟା ଆମର କ'ଣ ହେଇଯିବ? ତାପରେ କଳ୍ପିତ ହେଲେ ହୋଇ ସମାସ ହେଲେ ତାକୁ ଆମେ ପିଲେ ରୂପ ସମାସ କହିବା। ଯେମିତି ପିଲେ ଶୋକସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧକାର, ଏଗୁଡ଼ିକ ତୁମମାନଙ୍କର ରହିବ। ଏବଂ ଉପମାନ କର୍ମଧାରୟ, ଯେମିତି ପିଲେ କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନ ଶ୍ୟାମ, ଏଗୁଡ଼ିକ ତୁମମାନଙ୍କର ପିଲେ ଆସିବ। ତାପରେ ପିଲେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କହିବା। ଯେମିତି ପିଲେ ତୁମମାନଙ୍କର ତୁଷାର ଧବଳ, ଲବଣୀ କୋମଳ, ଏଗୁଡ଼ିକ ତୁମମାନଙ୍କର ପିଲେ ଉପମାନ କର୍ମଧାରୟରେ ରହିବ।
ତାପରେ ପିଲେ ଦେଖ ଏଇଠି ତୁମମାନଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ସମାସରେ ଉପମେୟ ପୂର୍ବପଦ ଉପମାନ ପରପଦ ହେଲେ ତୁମମାନଙ୍କୁ ଉପମିତ କର୍ମଧାରୟ କୁହାଯାଏ। ଡାଇରେକ୍ଟଲି ପିଲେ ଏଇ ଯେଉଁ ଥିଓରି କନସେପ୍ଟ ରହିଛି ଏଗୁଡ଼ିକ ତୁମମାନଙ୍କର ପିଲେ ଏକ୍ଜାମରେ ପଚାରିଦେବ କି ସମାସରେ ଉପମେୟ ପୂର୍ବପଦ ଏବଂ ଉପମାନ ପରପଦ ହେଲେ ତାକୁ ଆମେ ପିଲେ କେଉଁ କର୍ମଧାରୟ ସମାସ ବୋଲିକା କହିବା, ଏମିତି ମଧ୍ୟ କୋଶ୍ଚିନ୍ ଆସିଯିବ। ଏବଂ ତୁମମାନଙ୍କର ପିଲେ ମଧ୍ୟ ପଦଲୋପୀ ମାନେ ଯେଉଁଟା ଯେଉଁ ପଦଟା ପିଲେ ମଝିରେ ଲୋପ ପାଇଯିବ ସେଇଟା ହେଉଛି ପିଲେ ମଧ୍ୟ ପଦଲୋପୀ, ଠିକ୍ ଅଛି। ଯେଉଁ କର୍ମଧାରା ସମାସରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ଦେଖିପାରୁଛ ପିଲେ ମଧ୍ୟବର୍ତ୍ତୀ ପଦର କ'ଣ ହୋଇଥାଏ, ଲୋପ ପାଇଯାଇଥାଏ, ସେଇଟା ହେଉଛି ପିଲେ ମଧ୍ୟ ପଦଲୋପି। ଯେମିତିକା ପିଲେ ଘୃତ ମିଶ୍ରିତ ଅର୍ଣ୍ଣ, ଏଠି ତୁମମାନଙ୍କର ଯେଉଁ ମିଶ୍ରିତ ରହିଛି ଏଇଟା ମିଶ୍ରିତ ପିଲେ ତୁମମାନଙ୍କର କ'ଣ ହେଇଗଲା, ଲୋପ ପାଇଗଲା, ଠିକ୍ ଅଛି। ସୁନାରେ ତିଆରି ମୁଦି, ଏଠି ତୁମମାନଙ୍କର ଯେଉଁ ପିଲେ ତିଆରିଟା ରହିଛି ଏଇଟା ମଧ୍ୟ ଲୋପ ପାଇଗଲା, ବୁଝିପାରିଲ ଇଜିଲି। ତାପରେ ଦ୍ୱନ୍ଦ୍ୱ ସମାସ ତ ଆମେ ପଢ଼ିଲେ, ଲଗାଲଗି ପିଲେ ଥିବ। ତାପରେ ପିଲେ ତୁମମାନଙ୍କର ଦ୍ୱିଗୁ ସମାସ ଆମେ ପଢ଼ିଲେ, ଯେଉଁଟାକି ପିଲେ କୌଣସି ଗୋଟେ ସଂଖ୍ୟାବାଚକକୁ ସୂଚାଉଥିବ। ତାପରେ ଆମର ପିଲେ କ'ଣ ରହିଛି ରେ ଦେଖିବା, ଅବ୍ୟୟଭାବତ ପିଲେ ଆମେ ପଢ଼ିଲେ, ତ ଏଇତିକି ହିଁ ପିଲେ ତୁମମାନଙ୍କର ରହିଥିଲା। ଏହାର ପିଲେ ଏକ୍ସରସାଇଜ୍ ମଧ୍ୟ ରହିଛି, ଏକ୍ସରସାଇଜ୍ ମଧ୍ୟ ତୁମେମାନେ ପିଲେ କରିପାରିବ। ଏକ୍ସରସାଇଜ୍ ମଧ୍ୟ ଯଦି କରିବ ଯେଉଁଟାକି ପିଲେ ତୁମମାନଙ୍କର କନସେପ୍ଟ ମଧ୍ୟ କ୍ଲିଅର୍ ହୋଇପାରିବ, ସ୍କ୍ରିନ୍ସଟ୍ ନେଇକି ମଧ୍ୟ ଏହାର ଏକ୍ସରସାଇଜ୍ କରିପାରିବ। ତ ଏଠି ମଧ୍ୟ ପିଲେ ଡିଟେଲ୍ସ ରହିଛି ଯେଉଁଟାକି ପିଲେ ତୁମମାନଙ୍କର କନସେପ୍ଟ ମଧ୍ୟ କ୍ଲିଅର୍ ହୋଇଯିବ ରେ ତୁମେ ଆଟେଣ୍ଡ କଲେ, କାରଣ ଏକ୍ସରସାଇଜ୍ରେ ହିଁ ମଧ୍ୟ କୋଶ୍ଚିନ୍ ପିଲେ ପଚାରିଦିଏ, ଏହାର ସ୍କ୍ରିନ୍ସଟ୍ ମଧ୍ୟ ନେଇପାରିବ। ଏଠି ମଧ୍ୟ ପିଲେ ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଦେଇଛି 10 ନମ୍ବର୍ରେ ଏବଂ 11 ନମ୍ବର୍ରେ। ଦେଖିପାରୁଛ ପିଲେ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଦେଇଛି, ଏକ୍ସରସାଇଜ୍ କଲେ ପିଲେ ତୁମମାନଙ୍କର କନସେପ୍ଟ କ୍ଲିଅର୍ ହେବ। ପରେ ପିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବ, ଲାଇକ୍ ସେୟାର ସବସ୍କ୍ରାଇବ୍ ପିଲେ ନିଜ ସାଙ୍ଗସାଥି ଯିଏ ବି ଥିବେ ସେମାନଙ୍କୁ କରିଦେବ ରେ, ଯାହାଦ୍ୱାରା କି ତୁମମାନଙ୍କର କନସେପ୍ଟ ମଧ୍ୟ କଭର୍ ହୋଇପାରିବ। ଏବଂ ଚ୍ୟାନେଲରେ ନୂଆ ଥିଲେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବ, ଯାହାଦ୍ୱାରା କି ଏହିପରି ରିଲେଟେଡ଼୍ ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍ ଏବଂ ପ୍ରତ୍ୟେକ ନ୍ୟୁଜ୍ ଅପଡ଼େଟ୍ ସହିତ ନ୍ୟୁଜ୍ ଅଫର୍ ଭ୍ୟାକେନ୍ସି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏଣ୍ଟ୍ରାନ୍ସ ରିଲେଟେଡ଼୍ ଅପଡ଼େଟ୍ ମଧ୍ୟ ପାଇପାରିବ। ବିଇଡି ଏଣ୍ଟ୍ରାନ୍ସ 2022 ପାଇଁ କ୍ଲାସ୍ କରିପାରିବ, ଓଟିସି ଓଟିଇଟି ପାଇଁ ମଧ୍ୟ କ୍ଲାସ୍ କରିପାରିବ, ଓ SSC TET ଏବଂ CUET BED ପାଇଁ ମଧ୍ୟ ପେଡ଼ାଗୋଜି, ମ୍ୟାଥମେଟିକ୍ସ ଏବଂ ଇଂଲିଶ ଗ୍ରାମାର, ଯାହା ବି ସବୁ ରିଜନିଂ ବି ଯଦି ପିଲେ ତୁମମାନଙ୍କର କନସେପ୍ଟ ମଧ୍ୟ ବୁଝି, ତୁମମାନଙ୍କର ଯେଉଁ ଇଣ୍ଟିଗ୍ରେଟେଡ଼୍ ବିଇଡି ଯଦି ପିଲେ ତୁମମାନଙ୍କର ଲାଗୁ କରାଯାଏ ତ ତା ପାଇଁ ମଧ୍ୟ କ୍ଲାସ୍ କରିପାରିବ, ଠିକ୍ ଅଛି। ଆଚ୍ଛା ବହୁବ୍ରୀ ରହିଯାଇଛି, ହଁ ହଁ ଆଚ୍ଛା ଆଚ୍ଛା ହଁ ରେ ବହୁବ୍ରୀଟା ହିଁ ରହିଯାଇଛି, ଯେଉଁଟାକି ପିଲେ ଦଶା ନନ, ତ ସେଇ ଜିନିଷଟା ରହିଯାଇଛି ନିହାତି ଭାବରେ, ଟିକେ ଦେଖିଦେବା। ହଁ ଏଇଠି ପିଲେ ରହିଲା, ଏଇଠି ପିଲେ ରହିଲା ଦଶାନନ। ଆଚ୍ଛା ବହୁବ୍ରୀହି ସମାସଟା ପିଲେ ଆମେ ଛାଡ଼ି ଦେଇଥିଲେ, ବହୁବ୍ରୀହି ସମାସଟାକୁ ପିଲେ ଟୋଟାଲି କଭର୍ କରିଦେବା। ଦଶହରା ଦିନ ଦାଶରଥିଙ୍କୁ ଦଶାନନଙ୍କୁ ବଧ କରିଥିଲେ, ଦଶହରା ଦିନ ଦାଶରଥି ଦଶାନନଙ୍କୁ ବଧ କରିଥିଲେ, ବାଳକ ମାନେ ବୀଣା ପାଣିକୁ ପୂଜା କରୁଛନ୍ତି। ତ ପିଲେ ଏଠି ଯେଉଁ ତୁମମାନଙ୍କର ରହିଲା ଦଶାନନ ବୀଣା ପାଣି, ଏଗୁଡ଼ିକ ପିଲେ ବଡ଼ ଅକ୍ଷରରେ ଚିହ୍ନିତ ପଦ, ଏଇ ପଦଗୁଡ଼ିକ ମାନେ ଆମେ ଯଦି ବାକ୍ୟରେ ସାହାଯ୍ୟରେ ଲେଖିବା, ଦଶ ଆନନ ମୁଖ ଯାହାର, ତାକୁ ଆମେ ପିଲେ କ'ଣ କହିବା, ଦଶାନନ। ସେହିପରି ବିଣା ପାଣିରେ ଯାହାର ବିଣା ପାଣି, ତ ପିଲେ ଦଶ ଆନନ ବିଣା ପାଣି ସମସ୍ୟମାନ ପଦ, ତ ସମସ୍ତ ପଦ ହେଲା ପଦମାନଙ୍କର ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି, ଅର୍ଥାତ୍ ଯାହାର 10ଟି ଆନନ ସେ ହେଉଛି ଦଶାନନ, ନହି କେବଳ ରାବଣର ଅର୍ଥ ପ୍ରକାଶ କରୁଛି, ଠିକ୍ ଅଛି। ସେହିପରି ବିଣା ପାଣି କହିଲେ ଆମେ ସରସ୍ୱତୀଙ୍କୁ ବୁଝୁଛେ, ତ ଆମେ ପିଲେ ସରସ୍ୱତୀ ଅର୍ଥରେ ବ୍ୟବହୃତ ହେଉଛି ଏପରି ପିଲେ କୁହାଯାଇପାରେ, ଯେମିତି ପିଲେ ତ୍ରିଲୋଚନ ଆମେ ଶିବଙ୍କୁ ବୁଝୁଛେ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ, ଏଥିରୁ ଆମେ ଜାଣିଲେ ପିଲେ ଗୋଟେ ସଟ୍ରିକ ମନେ ରଖ, ଯେଉଁ ସମାସରେ ସମସ୍ୟମାନ ମଧ୍ୟରୁ କାହାରିକୁ ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାକୁ ପିଲେ ଆମେ କ'ଣ କହିବା, ବହୁବ୍ରୀହି ସମାସ।
ତ ପିଲେ ମନ କର ଯେମିତିକା ଏଠି ପିଲେ ରହିଛି ଦେଖ ପିଲେ ଦାଶରଥି ଦଶାନନକୁ ବଧ କରିଥିଲେ ତ ଏଠି ପିଲେ ଯେଉଁ ଦଶାନନ ରହିଛି ଏଠି ତୁମମାନଙ୍କର ଦାଶରଥିକି ନ ବୁଝିକି ଯାହାର ପିଲେ ତୁମମାନଙ୍କର 10ଟି ମୁଣ୍ଡ ଥିଲେ ତାକୁ ବୁଝିବା ଯେମିତି ପିଲେ ଆମେ କହିପାରିବା ରାବଣ ତ ସେଇଟା ହେଉଛି ପିଲେ ତୁମମାନଙ୍କର କ'ଣ ବହୁବ୍ରୀହି ସମାସ ତ ଏଇ ଟାଇପ୍ର ପିଲେ ତୁମମାନଙ୍କର ରହିବ ବହୁବ୍ରୀ ସମାସଟା ଠିକ୍ ଅଛି ତ ଇଜିଲି ପିଲେ ବୁଝିପାରିବ ବହୁବ୍ରୀ ସମାସଟାକୁ ଯେଉଁଟାକି ପିଲେ ତୁମମାନଙ୍କର ଏଇ କନସେପ୍ଟଟାକୁ ଯଦି ପିଲେ ମନେ ରଖିଦେଲ ବା ଏଇ କନସେପ୍ଟଟାକୁ ଯଦି ପିଲେ ବୁଝିଗଲ ତାହେଲେ ତୁମମାନଙ୍କର ବହୁବ୍ରୀ ସମାସ ମଧ୍ୟ ହୋଇପାରିବ ଯେମିତି ପିଲେ ରହିଛି ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାର ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଇବ ଠିକ୍ ଅଛି ମାନେ କାହାରିକୁ ସେ ବୁଝାଇବନି ସେ କାହାକୁ ବୁଝାଇବ ଅନ୍ୟକୁ ବୁଝାଇବ ତ ତାକୁ ଆମେ ପିଲେ କହିବା ବହୁବ୍ରୀହି ସମାସ ଥ୍ୟାଙ୍କ ୟୁ ସୋ ମଚ୍ ପିଲେ ଜୟ ଜଗନ୍ନାଥ